ନମସ୍କାର, ଆଜିର ପରିକ୍ରମାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ସଂସଦରେ ଉପସ୍ଥାପିତ ହେବାକୁ ଯାଉଛି 1 ଫେବୃଆରୀରେ। ଆଉ ଏଇ ବଜେଟ୍ ହେଉଛି ନରେନ୍ଦ୍ର ମୋଦି ସରକାର ଦ୍ୱିତୀୟ ପାଳି କ୍ଷମତାକୁ ଆସିବା ପରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଆଉ ତାକୁ ନେଇ ଲୋକଙ୍କ ମନରେ ଦେଖାଦେଇଛି ଅନେକ ଆଶା, ଅନେକ ସ୍ୱପ୍ନ ଆଉ ସମ୍ଭାବନା। ଲୋକଙ୍କ ମନରେ ଆଶା, ସ୍ୱପ୍ନ, ସମ୍ଭାବନା ଯେତିକି ବଢ଼ି ବଢ଼ି ଯାଉଛି, ସରକାରଙ୍କ ପାଇଁ ସେ ସେତେ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ତେବେ ଏଇ ଯେଉଁ ବଜେଟ୍ କେମିତି ହେବା ଦରକାର, ଲୋକଙ୍କର ଏଥିପାଇଁ କ'ଣ କ'ଣ ଆଶା ରହିଛି, ଆଉ ଏଇ ଆଶା କେତେ ଦୂର ଫଳବତୀ ହେବାର ସମ୍ଭାବନା ଅଛି, ଏସବୁ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆଜି ଆମେ ଆମ ଷ୍ଟୁଡିଓକୁ ଆମନ୍ତ୍ରିତ କରି ଆଣିଛୁ 4 ଜଣ ବିଶେଷଜ୍ଞଙ୍କୁ। ସେମାନେ ହେଲେ ମୋ ପାଖରେ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ସାମ୍ବାଦିକ ରାଜାରାମ ଶତପଥୀ, ତାଙ୍କ ପାଖରେ ଅଛନ୍ତି ଅର୍ଥନୀତି ବିଶାରଦ ଡକ୍ଟର ପ୍ରଫେସର ସତ୍ୟକାମ ମିଶ୍ର, ତାଙ୍କ ପାଖରେ ଅଛନ୍ତି ଓୟୁଏଟ୍ର ପ୍ରାକ୍ତନ ପ୍ରଫେସର ଡକ୍ଟର ବୁଦ୍ଧଦେବ ମିଶ୍ର, ଏବଂ ତାଙ୍କ ପାଖରେ ଅଛନ୍ତି କିଟ୍ର ପ୍ରଫେସର ସିକ୍ତା ସିଂ। ସାର୍, ଆପଣ ମ୍ୟାଡ଼ାମ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ତେବେ ଶ୍ରୀଯୁକ୍ତ ଶତପଥୀ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବଜେଟ୍ରେ ଅବିକା କେଉଁ କେଉଁ ସେକ୍ଟରରେ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ପ୍ରଥମେ ବୁଝିବାକୁ ପଡ଼ିବ ଯେ ଆଇନ ଯେମିତି ସରକାର ତିଆରି କରନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମସ୍ୟାକୁ ଆଖି ଆଗରେ ରଖି, ବଜେଟ୍ ସେମିତି ସବୁ ବର୍ଷ ବଜେଟ୍ ହୁଏ, ବଜେଟ୍ ମଧ୍ୟ ସେମିତି ପ୍ରସ୍ତୁତ କରାଯାଏ ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ରଖିକି। 25 ବର୍ଷ ତଳେ ଯାହା ହେଇଥିଲା ବଜେଟ୍, ଏବେକାର ବଜେଟ୍ର ରୂପରେଖ ବଦଳିଗଲାଣି। ଆଉ 25 ବର୍ଷ କି 5 ବର୍ଷ କି 2 ବର୍ଷ ପରେ ଯେଉଁ ବଜେଟ୍ ଦେଖିବେ ଆପଣ, ତା'ର ମଧ୍ୟ ରୂପରେଖ ଅଲଗା ଥିବ। ମୁଁ ସେଥିପାଇଁ କହିଲି ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ରଖି ବଜେଟ୍ ତିଆରି ହୁଏ। ବର୍ତ୍ତମାନ ଦେଶର ତାହେଲେ ସାମ୍ପ୍ରତିକ ପରିସ୍ଥିତି ବର୍ତ୍ତମାନ କ'ଣ ଅଛି? ବଜେଟ୍ ମୋଟାମୋଟି ଆମେ ସମସ୍ତେ ଜାଣିଛେ, ଗୋଟେ ଆକଳନ, ଆୟବ୍ୟୟର ଆକଳନ, ମାନେ ସରକାର ଗୋଟେ ଆକଳନ କରନ୍ତି ଯେ ଆର୍ଥିକ ବର୍ଷରେ ଆମେ ଏତିକି ଟଙ୍କା ରୋଜଗାର କରିବୁ, ଏତିକି ଟଙ୍କା ଖର୍ଚ୍ଚ କରିବୁ। ମୋଟାମୋଟି ହେଉଛି ସେୟା, ରୋଜଗାର ବି କମିଯାଇପାରେ, ରୋଜଗାର ବଢ଼ିଯାଇପାରେ, ଖର୍ଚ୍ଚ ମଧ୍ୟ ସେମିତି ବଢ଼ିଯାଇପାରେ, ଖର୍ଚ୍ଚ ମଧ୍ୟ କମିଯାଇପାରେ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତି ବର୍ତ୍ତମାନ ଆପଣ ଦେଖିବେ, ମୋଟାମୋଟି ଭାବରେ କହିବାକୁ ଗଲେ ସମସ୍ତେ ବର୍ତ୍ତମାନ ଆମେ ସମସ୍ତେ କହୁଛେ ବି ଯେ ଦେଶରେ ଗୋଟେ ମାନ୍ଦାବସ୍ଥା ଅଛି। ମାନ୍ଦାବସ୍ଥା କ'ଣ ନା, ଯେଉଁ ଯେଉଁ ସବୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ମଟର ଗାଡ଼ି ତିଆରି ହେଉଥିଲା, ସ୍କୁଟର ତିଆରି ହେଉଥିଲା, ମୋଟରସାଇକେଲ ହେଉଥିଲା, ଅଟୋ ହେଉଥିଲା, ଯାହା ଯାହା ସବୁ ତିଆରି ହୁଏ, ଅନ୍ୟାନ୍ୟ ବହୁ ଜିନିଷ, ସେ ଉତ୍ପାଦନ କମିଯାଇଛି। କାହିଁକି ଉତ୍ପାଦନ କମିଯାଇଛି ନା, ଲୋକମାନଙ୍କ ପାଖରେ ଚାହିଦା ନାହିଁ, ଲୋକମାନଙ୍କ ପାଖରୁ ଚାହିଦା ନାହିଁ, ଲୋକମାନେ ଆଉ କିଣିବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଗୋଟେ ସ୍ଲୋ ଡାଉନ୍ ବୋଲିକରି ଆମେ ତାକୁ କହୁଛେ, ସେଠି ଗୋଟେ ମାନ୍ଦାବସ୍ଥା ହେଇଛି। ତେଣୁ ଦେଶର ସମୁଦାୟ ଯେଉଁ ସାମଗ୍ରିକ ଆୟ, ଯାହାକୁ GDP ବୋଲି କୁହାଯାଏ, ବର୍ତ୍ତମାନ ଦେଖାଯାଉଛି ଯାହା ସରକାର ଗଲାଥରକ ବଜେଟ୍ ଉପସ୍ଥାପନ କଲାବେଳେ ଯାହା ସରକାର ଆକଳନ କରିଥିଲେ ଯେ ଭାରତବର୍ଷର ସାମଗ୍ରିକ ଆୟ ଏତିକି ହେବ ବୋଲିକରି ଆମେ ଲକ୍ଷ୍ୟ ରଖିଛୁ। ଏମିତି ତ ଦେଖିବାକୁ ଗଲେ ସରକାର ଲକ୍ଷ୍ୟ ରଖିଛନ୍ତି $5 ଟ୍ରିଲିୟନ୍ ବୋଲିକରି ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଏବେ ରଖିଥିଲେ ଯାହା GDP ଆମର ଲକ୍ଷ୍ୟ ରଖାହେଇଥିଲା, ବର୍ତ୍ତମାନ ଦେଖାଯାଉଛି, ଆଶଙ୍କା କରାଯାଉଛି ଏ ଆର୍ଥିକ ବର୍ଷ ଶେଷ ବେଳକୁ 31 ମାର୍ଚ୍ଚ ସୁଦ୍ଧା ଆମେ ଯେତିକି ଯାହା ଭାବିଥିଲେ ଦେଶର ଆର୍ଥିକ GDP ଯେତିକି ରହିବ ବୋଲି ହେବ ନାହିଁ, ଏବଂ ତାଠୁ କମିଯିବ। ଦେଶର GDP ଯେତେବେଳେ କମିଯାଏ, ତାହେଲେ ଦେଶର ଅବସ୍ଥା, ଆର୍ଥିକ ଅବସ୍ଥା ଭଲ ନୁହେଁ ବୋଲି ଧରିବାକୁ କୁହାଯାଏ। ତେବେ କେଉଁ କେଉଁ ସେକ୍ଟରରେ ଗୁରୁତ୍ୱ ଦିଆଯିବ ବୋଲି? ହଁ, ମୁଁ ସେଇଥିଲାଗି କହୁଛି ଚାକିରି ମଧ୍ୟ ତା ଉପରେ ପ୍ରଭାବ ପଡ଼େ। ବର୍ତ୍ତମାନ ଦେଖନ୍ତୁ ସରକାର ବର୍ତ୍ତମାନ ଏମିତିଆ ପରିସ୍ଥିତିରେ କ'ଣ କରିବେ, ସରକାର ବର୍ତ୍ତମାନ ଏମିତିଆ ପରିସ୍ଥିତିରେ ଯେକୌଣସି ସାଧାରଣ ଲୋକଙ୍କୁ ଆପଣ ପଚାରିଲେ ସେ କହିବେ, ଲୋକଙ୍କ ହାତକୁ ଯଦି ଅଧିକା ଟଙ୍କା ଯିବ ତାହେଲେ ଖର୍ଚ୍ଚଟା, ତାହେଲେ ସେମାନେ ଖର୍ଚ୍ଚ କରିବେ, ଖର୍ଚ୍ଚ କଲେ ଉତ୍ପାଦନ ମଧ୍ୟ ଦେଶରେ ବଢ଼ିବ, ଇଏ ଗୋଟେ ସାଧାରଣ ଥିଓରି ବୋଲି କୁହାଯାଏ। ସେଇଥିପାଇଁ ଆଶା କରାଯାଉଛି ଯେ ଏଥରକ ଏଇ ବଜେଟ୍ରେ ନିଶ୍ଚୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତତଃ ଘୋଷଣା କରିବେ ଯେଉଁମାନେ ସବୁ ଚାକିରିଆ ଲୋକ ଅଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାଙ୍କ ପାଇଁ କିଛି ସୁବିଧା ନିଶ୍ଚୟ ଦେବେ, ରିହାତି କିଛି ଦେବେ। ବର୍ତ୍ତମାନ ଆମର ଯେମିତି ଅଛି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରା ଛାଡ଼, 2.5-5 ଲକ୍ଷ ଭିତରେ ଯାହାର ବର୍ଷକୁ ରୋଜଗାର ଥିବ 5%, ମୋଟାମୋଟି ଲୋକଙ୍କ ପାଖକୁ କେମିତି ଟଙ୍କା ଯିବ ଯୋଉ ଯୋଉ ଉପାୟରେ, ଧରନ୍ତୁ NGR ଯୋଉ ନରେଗା ଯୋଉ ସ୍କିମ ଅଛି, ନରେଗା ସ୍କିମର ଉଦ୍ଦେଶ୍ୟ କ'ଣ, ସାଧାରଣ ଲୋକ କାମ କରିବେ ତାଙ୍କ ପାଖକୁ ଯେମିତି ଟଙ୍କା ଯିବ,
ମେସିନ୍ ବ୍ୟବହାର ହେଇପାରିବନି। ଯଦିଓ ଆମେ ଫିଲ୍ଡରେ ଦେଖୁଛେ ବହୁତ ସମୟରେ ଗୋଟେ ଜାଗାରେ ଠିକ୍ ଓଲଟାଟା ହେଉଛି, ସେ ତ ଅଲଗା କଥା, କିନ୍ତୁ ଉଦ୍ଦେଶ୍ୟଟା ହେଉଛି ସ୍କିମ୍ଟା ହେଉଛି ସେୟା, ଲୋକଙ୍କ ପାଖକୁ ଯୋଉ ଯୋଉ ସ୍କିମ୍ରେ ଯାଇପାରିବ ଟଙ୍କା ସେଇ ସେକ୍ଟର ଅଡାରେ ସେଇ ସେକ୍ଟରକୁ ସେମାନେ ନିଶ୍ଚିତ ଭାବରେ ଏଥର, କାରଣ କନଜ୍ୟୁମର୍ସ ଯେତେ ବେନିଫିଟେଡ୍ ହେବେ ତାହେଲେ ଦେଶର ଅର୍ଥନୀତି ସେତେ ବଢ଼ିବ, ମନି ସର୍କୁଲେସନ୍ ବଢ଼ିବ, ଉତ୍ପାଦନ ଶକ୍ତି ମଧ୍ୟ ସେଇଥିରେ ବଢ଼ିବ। ତେଣୁ ଆପଣ ଯେଉଁ ମୂଳ ପ୍ରଶ୍ନ ପଚାରିଥିଲେ କ'ଣ ଭାବୁଛନ୍ତି ଏଇ ବଜେଟ୍ରେ କାହା ଉପରେ ସରକାର ହୁଏତ ବେଶୀ ଗୁରୁତ୍ୱ ଦେବେ, ସମସ୍ତେ ଆଶା କରି ବସିଛନ୍ତି, ଏମିତି ବି ମନେ ରଖିଥାନ୍ତୁ ସବୁଥରକ ବଜେଟ୍ ଆସିଲା ପରେ ଆମର ବଢ଼ିଥାଉ, ଆମକୁ ଟଙ୍କା ଟ୍ୟାକ୍ସ ଦେବା ପାଇଁ କମ୍ ହେଇଥାଉ କି ବଢି, ସବୁବେଳେ ଆଶା ଥାଏ ଏଇଥରକ ସରକାର ଆଉ ଅଧିକା ଟ୍ୟାକ୍ସ କେମିତି ନଦେବା ଟିକେ କମେଇ ଦେବେ, କିନ୍ତୁ ଏଇ ଏଇଥରକ ଯାହା ପରିସ୍ଥିତି ସୃଷ୍ଟି ହେଇଛି ସେଥିରୁ ବହୁତ ଅର୍ଥନୀତି ଯେଉଁ ବିଶାରଦ ମାନେ ସେମାନେ ଆଶା କରୁଛନ୍ତି ଯେ ଏଇ ବଜେଟ୍ରେ ସରକାର ନିଶ୍ଚୟ ମିଡିଲ୍ କ୍ଲାସ୍ ଫ୍ୟାମିଲି ଯେଉଁମାନେ ସବୁ ଟ୍ୟାକ୍ସ ଦିଅନ୍ତି ବେଶୀ ଦିଅନ୍ତି, ଗରିବ ଲୋକ ତ ଟ୍ୟାକ୍ସ ଦିଅନ୍ତି, ମିଡିଲ୍ କ୍ଲାସ୍ ଫ୍ୟାମିଲି ସେମାନଙ୍କୁ କୁହାଯାଏ ଇକୋନୋମିର ଡ୍ରାଇଭର ତାଙ୍କୁ କୁହାଯାଏ, ତେଣୁ ତାଙ୍କୁ ରିହାତି ଦେବା ପାଇଁ ଇନକମ୍ ଟ୍ୟାକ୍ସ ଯେଉଁ ଦେଉଛନ୍ତି ସେମାନେ ସେଥିରେ କିଛି ରିହାତି ଦେଇପାରନ୍ତି, କିଛି କମ୍ କରିଦେଇପାରନ୍ତି। ଏବଂ ଦ୍ୱିତୀୟ କଥା ଯାହା ମୁଁ କହିଲି ରିଅଲ ଇଷ୍ଟେଟ୍ ସେକ୍ଟର ଯେଉଁଠି ଘରଦ୍ୱାର ସବୁ ଠିଆ ହେଉଛି ତିଆରି କରାହେଉଛି, ବିଲ୍ଡର୍ସ ମାନେ ଯାହା ସବୁ କରୁଛନ୍ତି ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ କିଛି କରିପାରନ୍ତି, ତାଦ୍ୱାରା ଅନ୍ୟ ଲୋକମାନେ କିଣିବେ, ଘର ସବୁ କିଣିବେ, କମ୍ ପଇସା ଟିକେ ଦର କମିଗଲେ କିଣିବେ, ଆଉ ଏନ୍ଜିଓ ଏ ଯେଉଁ ଏନ୍ଜିଓ ନରେଗା ସ୍କିମ୍ ଯେଉଁଟା କହୁଥିଲେ ସେଥିରେ ମଧ୍ୟ ଟଙ୍କା ଅଧିକା ଦେଇପାରନ୍ତି ବୋଲିକରି ଆମେ ସମସ୍ତେ ଆଶା କରୁଛୁ। ଶ୍ରୀଯୁକ୍ତ ସାର୍ ସତ୍ୟକ୍ରମ ସାର୍ ମୋତେ କହିବେ ଯେ ବର୍ତ୍ତମାନ ବିଶ୍ୱରେ ମାନେ ଆର୍ଥିକ ମାନ୍ଦାବସ୍ଥା ଦେଖାଯାଇଛି, ତା ପ୍ରଭାବଟା ବି ଆମ ଦେଶରେ ପଡ଼ିଛି, କିନ୍ତୁ ଯେ ଏଭଳି ପରିସ୍ଥିତିରେ ଆମର RBI ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କାଲି ଗୋଟେ ଆଶ୍ୱସ୍ତି ଭରା କଥା କହିଛନ୍ତି ଯେ ଶୀଘ୍ର ଅଭିବୃଦ୍ଧି ପଥକୁ ଫେରିବ ଭାରତ, ଆଉ ଏଥିପାଇଁ ଗୋଟେ ଲୋଡ଼ା ଢାଞ୍ଚାଗତ ସଂସ୍କାର, ତେବେ ସେଇଟା କ'ଣ? ଜାଣନ୍ତୁ ଯେଉଁଟା ଯେଉଁ ବିଷୟ ରାଜାରାମ ବାବୁ ଆଲୋଚନା କରୁଥିଲେ ଯେଉଁ ମାନ୍ଦା ଅବସ୍ଥାର ସୁଯୋଗ ନେଇକରି ବର୍ତ୍ତମାନ ଲୋକମାନେ ବହୁତ ଜିନିଷ ଡିମାଣ୍ଡ କରୁଛନ୍ତି, ସମସ୍ତେ କହୁଛନ୍ତି ଯେ ଟ୍ୟାକ୍ସ ରେଟ୍ କମାଅ, ଇଣ୍ଟରେଷ୍ଟ ରେଟ୍ କମାଅ, ଏବଂ ବିଶ୍ୱାସ କରାଯାଉଛି ଯେ ଇଣ୍ଟରେଷ୍ଟ ରେଟ୍ କମିଗଲେ ବେଶୀ ଇନଭେଷ୍ଟମେଣ୍ଟ ବଢ଼ିବ। କିନ୍ତୁ ଆଉ ଗୋଟେ ଦିଗ ହେଉଛି ଯେ ଯଦି ଇଣ୍ଟରେଷ୍ଟ ରେଟ୍ କମେ ତାହେଲେ ବର୍ତ୍ତମାନ ଯେଉଁ ମୁଦ୍ରାସ୍ଫୀତି ହେଇଛି ଆମ ଦେଶରେ ଦେଖାଦେଇଛି, ମୁଦ୍ରାସ୍ଫୀତି ଅତି ଜୋରରେ 6% GDP 6% ହେବା କଥା, ମାନେ ଯେଉଁଟା ଗୋଟେ ଥାଏ ଇନ୍ଫ୍ଲେସନ୍ ରେଟ୍ ଗୋଟେ ରିଜର୍ଭ ବ୍ୟାଙ୍କ ସ୍ଥିର କରିଥାଏ ସେ 4% ଏପଟେ 2% ସେପଟେ 2%, କିନ୍ତୁ ବର୍ତ୍ତମାନ ସେଇଟା 7.5% ହେଇଗଲାଣି, ତେଣୁ ଯଦି ଇଣ୍ଟରେଷ୍ଟ ରେଟ୍ ଆହୁରି କମିଯାଏ ତାହେଲେ ସେ ମୁଦ୍ରାସ୍ଫୀତି ବଢ଼ିବାର ସମ୍ଭାବନା ଅଛି। ତେଣୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହୁଛନ୍ତି ଯେ ଗୋଟେ ଆର୍ଥିକ ସ୍ଥିରତାକୁ ରଖିବାକୁ ପଡ଼ିବ, ଯେ ଗୋଟେ ଇଏ ମାନ୍ଦା ଅବସ୍ଥା ହେଇଯାଇଛି ବୋଲି ଇଣ୍ଟରେଷ୍ଟ ରେଟ୍କୁ କମେଇ ଦେଇକରି ଖାଲି ଇଣ୍ଟରେଷ୍ଟ ରେଟ୍ଟା କମେଇ ଦେଲେ ଯେ ଇନଭେଷ୍ଟମେଣ୍ଟ ବଢ଼ିଯିବ ତା ନୁହେଁ, କାରଣ ଇନଭେଷ୍ଟମେଣ୍ଟଟା ନିର୍ଭର କରୁଛି ଡିମାଣ୍ଡ ଉପରେ, ଲୋକ କେତେ ଚାହୁଁଛନ୍ତି କିଣିବା ପାଇଁ ତା ଉପରେ ନିର୍ଭର କରୁଛି। ଯଦି ଇଣ୍ଟରେଷ୍ଟ ରେଟ୍ଟା ବି ଅଧିକା ହୁଏ ଏବଂ ଯେଉଁମାନେ ପ୍ରଡ୍ୟୁସର୍ ଯେଉଁମାନେ ଉତ୍ପାଦନକାରୀ ସେମାନେ ଯଦି ଅଧିକା ଲାଭ ପାଆନ୍ତି ତାହେଲେ ଅଧିକା ଇଣ୍ଟରେଷ୍ଟ ରେଟ୍ ହେଲେ ବି ସେମାନେ ଇନଭେଷ୍ଟମେଣ୍ଟ କରିବେ, ତେଣୁ ଇଣ୍ଟରେଷ୍ଟ ରେଟ୍ଟାକୁ କମେଇ ଦେଲି କରିଲେ ଯେ ଲୋକ ଯାଇକରି ମାନେ ସ୍ୱତଃପ୍ରବୃତ ଭାବରେ ଇନଭେଷ୍ଟମେଣ୍ଟ ବଢ଼ିଯିବ ତା ନୁହେଁ, ତେଣୁ ସେ କହୁଛନ୍ତି ଯେ ଯଦି ଆମେ ଇଣ୍ଟରେଷ୍ଟ ରେଟ୍କୁ କମେଇବୁ ଆହୁରି ଅସ୍ଥିରତା ସୃଷ୍ଟି ହେଇପାରେ, ତେଣୁ ଆମେ ସବୁବେଳେ ଆମର ମାନେ ଇଏ ରହିବ ଲକ୍ଷ୍ୟ ରହିବ ଯେ ଆର୍ଥିକ ସ୍ଥିରତା। ଆପଣ ସେଇ ଆର୍ଥିକ ସ୍ଥିରତା ବିଷୟରେ RBI ଗଭର୍ଣ୍ଣର ଶକ୍ତିକାନ୍ତ ସାର୍ କହିଛନ୍ତି ବୋଲି ଆପଣ କହିବା, ଶ୍ରୀଯୁକ୍ତ ମିଶ୍ର ସାର୍ ମୁଁ ଆପଣଙ୍କୁ ଭାରତୀୟ ଅର୍ଥନୀତି ଆଗରେ ଆମର ସବୁଠୁ ବଡ଼ ଚିନ୍ତା ହେଉଛି କୃଷି କ୍ଷେତ୍ରରେ ଦୁର୍ବଳ ପ୍ରଦର୍ଶନ, ଯେଉଁଟାକି GDP ହାର 4% ଥିଲା କିନ୍ତୁ ଏବେ ସେଇଟା କମିକି 3.1% ଆସିଛି। ଏଭଳି ସ୍ଥିତିରେ ବଜେଟ୍ରେ ଯଦି କିସାନ ଯୋଜନାର ସମ୍ପ୍ରସାରଣ ଉପରେ କିଛି ପଦକ୍ଷେପ ନିଆଯିବ ବୋଲି ଆପଣ ଭାବୁଛନ୍ତି କି? ଦେଖନ୍ତୁ ବର୍ତ୍ତମାନ କୃଷି ଗୋଟେ ବଡ଼ ବିପଦଗାମୀ ଅବସ୍ଥାରେ ଅଛି। ଅର୍ଥନୀତି ଆମେ ଜାଣୁ ଯେ ଆମେ ଚିରାଚରିତ ଆମର ରହିଛି ସଂସ୍କାର, ଆମେ କୃଷି ମାଧ୍ୟମରେ ହିଁ ଆମ ଦେଶ ଚଳୁଥିଲା ଗୋଟେ ସମୟ ଥିଲା, ବର୍ତ୍ତମାନ ତ ଅନ୍ୟାନ୍ୟ ବାଟ ସବୁ ଖୋଲିଗଲାଣି, କିନ୍ତୁ କୃଷିଟେ ପଛଉଛି ପଛଉଛି କ'ଣ ଏଇ ଯେଉଁ କହିଲେ ଆପଣ 3.1 ବହୁତ ଗଣନା ଚାରିଆଡ଼େ ବର୍ତ୍ତମାନ 2.5-2.7 ରହିଛି, ତା'ର ବହୁତ କାରଣ ଅଛି। କିନ୍ତୁ ବଜେଟ୍ରେ ବର୍ତ୍ତମାନ ଗୋଟେ ହେଲାଣି ଚାଷୀଙ୍କର କ'ଣ ଗୋଟେ ଆସିଲା ଦିଅ ତାକୁ କିଛି ଦେଇଦିଅ, ଉତ୍ତରପ୍ରଦେଶର ସରକାର ଇଏ ହେଲା ଦେଇଦିଅ, ଯଦି ସୁଇସାଇଡ଼୍ କଲା ଦେଇଦିଅ,
ସେଇଟା ଆକ୍ଚୁଆଲି କୃଷିର ଉନ୍ନତିର ମାଧ୍ୟମ ନୁହେଁ। ଲେଟେଷ୍ଟ ହେଉଛି ବର୍ତ୍ତମାନ ଆମେ ଆମ ପ୍ରଡକ୍ସନଟା ଷ୍ଟେବୁଲ ହୋଇଗଲାଣି। ବର୍ତ୍ତମାନ କୃଷିର ଆଭିମୁଖ୍ୟ ହେବା କଥା ଯୋଜନାରେ ପ୍ରଡକ୍ସନ ଷ୍ଟେବୁଲ ଯେତିକି ହେଲାଣି, ବର୍ତ୍ତମାନ ପ୍ରଫିଟେବୁଲ ଏଗ୍ରିକଲଚରଟା କ'ଣ ହେବ ସେଇଟା ଆମେ ଦେଖିବା କଥା। ସେଇ ବାବଦରେ ସରକାରଙ୍କ ଯୋଜନାଟା ସେଇଟା ବଜେଟ୍ରେ ଆସିବା ଦରକାର, ଆସୁଛି ଆସୁନି, କିନ୍ତୁ ଆଉ ଟିକେ ଦୃଢ଼ ଭାବରେ ଆସିବା ଦରକାର। ଯଥା ଆପଣ ଦେଖନ୍ତୁ ଯେ ଆମେ ନନ୍ ଫାର୍ମ ଆଣ୍ଡ ଫାର୍ମ ସେକ୍ଟର, ଗୋଟେ ଚାଷୀଙ୍କ ସେକ୍ଟର ସେମାନେ ସେଇ ଯେଉଁ ଚାଷ ହେଉଛି ଫାର୍ମ, ନନ୍ ଫାର୍ମଟା ହେଉଛି ଯେଉଁ ପ୍ରଡକ୍ଟ ଯାହା ଆସୁଛି ସବୁ ଉତ୍ପାଦିତ ଜିନିଷକୁ ତାକୁ ଆମେ ଇଣ୍ଡଷ୍ଟ୍ରିଆଲାଇଜ୍ ମାନରେ ଯଦି ବାହାରକୁ ଏକ୍ସପୋର୍ଟ କରିପାରିବା, ଭଲ ପଇସା ପାଇପାରିବା, ନ୍ୟୁଟ୍ରିସନ୍ କ୍ୱାଲିଟି ଭଲ ରଖିବା, ସେ ଦିଗରେ ବର୍ତ୍ତମାନ ଆମେ ଯଦି ମିଶେଇକି କାମ ନ କରିବା ତାହେଲେ କୃଷିର ଯୋଜନାରେ ସୁବିଧା ଯଦି ନ କରାଯାଏ ତାହେଲେ ଏତେ ଭଲ ଉନ୍ନତି ବର୍ତ୍ତମାନ ହେବ ନାହିଁ। ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବି ଯେ ଆମର ଫେବୃଆରୀ 1ରେ ଯେହେତୁ ଆମର ସଂସଦରେ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପିତ କରିବାକୁ ଯାଉଛନ୍ତି ଆଉ ନିର୍ମଳା ସୀତାରମଣ ନିଜେ ଜଣେ ମହିଳା, ତ ନ୍ୟାଚୁରାଲି ମହିଳାମାନଙ୍କର ବହୁତ କିଛି ଆଶା ରହିଛି ଏଇ ବଜେଟ୍ ଉପରେ। ଏ ବିଷୟରେ ଆପଣ କ'ଣ କହିବେ, ଗୋଟେ ଗୃହିଣୀ ହିସାବରେ ବଜେଟ୍ ଉପରେ କେତେ ଆଶା ରଖିଛନ୍ତି? ଆଜ୍ଞା, ଆଶା ତ ଗୋଟେ ମାନେ କହିବି ଗୋଟେ ଅଦ୍ଭୁତ ପ୍ରାଣୀ, ଯେତେ ମିଳୁଥାଏ ସେତେ ଆପଣଙ୍କର ଇଚ୍ଛା ବଢ଼ିଥାଏ। ସୋ ଆଶା ଗୃହିଣୀମାନଙ୍କର ବହୁତ ଅଛି, ମୁଁ ବି ଗୋଟେ ଗୃହିଣୀ, ଆଲଙ୍ଗ ୱିଥ୍ ଦ୍ୟାଟ୍ ମୁଁ କାମ ବି କରେ। ସୋ ପ୍ରଥମ ଆଶା କହିବି, ଆପଣ ଦେଖିବେ ଆଜିକାଲିକା ଗୃହିଣୀଙ୍କ ମଧ୍ୟରେ ଗୋଟେ ଅଣ୍ଟରପ୍ରିନରସିପ୍ ସ୍କିଲ୍ସଟା ଡେଭଲପ୍ କରିଛି। ଘରେ ଘରେ ସେମାନେ ବୁଟିକ୍ ହଉ କିମ୍ବା ପାର୍ଲର ହଉ କିମ୍ବା କୁକିଂରେ ହଉ, ସେଇଥିରେ ତାଙ୍କର ଯୋଗ୍ୟତାକୁ ଦେଖେଇବାକୁ ଚାହୁଁଛନ୍ତି। ରିସେଣ୍ଟଲି ଗୋଟେ ସର୍ଭେ ହେଇଥିଲା ଯେଉଁଥିରେ 48% ଅଫ୍ ଦ ୱୁମେନ୍ ସେମାନଙ୍କୁ ପାଇଯାଇଥିଲା କି ଦେ ମାନେ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଟୁ ଡେଭଲପ୍ ଏଣ୍ଟରପ୍ରିନିୟଲ ସ୍କିଲ୍ସ। ସୋ ଗଭର୍ଣ୍ଣମେଣ୍ଟକୁ ଆମର ଅର୍ଥନୀତିକୁ ପ୍ରୋଗ୍ରେସ୍ କରିବାକୁ କିଛିଟା ସ୍କିମ୍ସ ଦରକାର ଯାହାଦ୍ୱାରା କି ୱୁମେନ୍ ମାନେ ବେନିଫିଟେଡ୍ ହେଇପାରନ୍ତି। ଦ୍ୱିତୀୟ ହେଲା ମୁଁ କହିବି କି ମାସିକିଆ ସାଲେରୀ କିମ୍ବା ମାସିକିଆ ରୋଜଗାର ଫର୍ ଦୋଜ୍ ନନ୍ ୱାର୍କିଂ ୱୁମେନ୍ ସେଇଟା ହେବା ଉଚିତ। ଆପଣଙ୍କର GDP ଏଷ୍ଟିମେସନ୍ରେ ୱୁମେନ୍ମାନଙ୍କର ଆମ ଘରେ ମାଆ ହଉ ଭଉଣୀ ହଉ ଯେତେ ବି କାମ କରୁଛନ୍ତି ତାର କିଛି ଇକୋନୋମିକ୍ କାଲ୍କୁଲେସନ୍ ନାହିଁ। ତା ମାନେ ନୁହେଁ କି ସେମାନେ ଆର୍ ଦେ ଆର୍ ନଟ୍ କଣ୍ଟ୍ରିବ୍ୟୁଟିଂ, ଦେ ଆର୍ ରାଦର୍ କଣ୍ଟ୍ରିବ୍ୟୁଟିଂ ମୋର୍। ସୋ ଏଇ GDPକୁ କେମିତି ତାଙ୍କର ଆକାଉଣ୍ଟେବିଲିଟିଟା କେମିତି ହେବ, ଗୋଟେ ମେଥଡ୍ ବାହାର କରିବା ଉଚିତ। ଯେମିତିକି ଫର୍ ଇନ୍ଷ୍ଟାନ୍ସ ମୁଁ ନେଇପାରିବି, ଯେତେ ବି ନନ୍ ୱାର୍କିଂ ୱୁମେନ୍ ଅଛନ୍ତି ତାଙ୍କର ଫିକ୍ସଡ୍ ଗୋଟେ ଫିକ୍ସଡ୍ କମ୍ପୋନେଣ୍ଟ ପ୍ଲସ୍ ନମ୍ବର ଅଫ୍ ଇୟର୍ସ ଅଫ୍ ଦ ମ୍ୟାରେଜେସ୍ ସେଇଟାକୁ ଗୋଟେ ଭ୍ୟାରିଏବଲ୍ କମ୍ପୋନେଣ୍ଟ ନେଇକି ତାଙ୍କର କଣ୍ଟ୍ରିବ୍ୟୁସନ୍ ଟୁ GDP କ୍ୟାଲକୁଲେଟ୍ କରିହେବ। ଏହାଦ୍ୱାରା କ'ଣ ହେବ ନା ଆମର ଯେଉଁ ଆକ୍ଚୁଆଲ୍ ରେଟ୍ ଅଫ୍ ଅନ୍ଏମ୍ପ୍ଲୟମେଣ୍ଟ ସେ ଫିଗର୍ଟା ଆମ ଗଭର୍ଣ୍ଣମେଣ୍ଟ ପାଖରେ ଆସିପାରିବ। ଯାହା ବଢ଼ିଆ କଥା କହିଲେ ମ୍ୟାଡ଼ାମ, ଆମେ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ଏବେ ନେଇଯିବା କିଛି ମୁହୂର୍ତ୍ତର ବିଜ୍ଞାପନ ବିରତି। ଯେଉଁମାନେ ନିଜ ଭବିଷ୍ୟତ ଆଉ ସୁରକ୍ଷା ବିଷୟରେ ଚିନ୍ତା କରନ୍ତି ସେମାନଙ୍କ ଲାଇଫ୍ରେ ଇନସିକ୍ୟୁରିଟି ନଥାଏ, ସେଥିପାଇଁ ମୁଁ LIC କି ବାଛିନେଲି। ଏବେ ମୁଁ ବିଲକୁଲ ନିଶ୍ଚିନ୍ତ, ତାହେଲେ ଆଉ କୋଉଠି କିବା କାହିଁକି ଯିବି। ଫେରିବା ଆମର ପରିକ୍ରମାର ଆଲୋଚନାକୁ, ଯେଉଁଥିରେ ଆଲୋଚନାର ବିଷୟ ରହିଛି ବଜେଟ୍ ଆଉ ଲୋକଙ୍କର ଆଶା। ତେବେ ମୁଁ ଅବିକା ଯିବି ଶତପଥି ସାର୍ଙ୍କ ପାଖକୁ ଯେ ବଜେଟ୍ ଉପସ୍ଥାପିତ ହେବାକୁ ଆଉ କେତୋଟି ଦିନ ଥିଲାବେଳେ ଆମ ପ୍ରଧାନ ବିଚାରପତି ବୋବଡେ ଗୋଟେ ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି ଯେ ଲୋକଙ୍କ ଉପରେ ଅତ୍ୟଧିକ ଟ୍ୟାକ୍ସ ଲାଗୁ କରିବା ହେଉଛି ସାମାଜିକ ଅନ୍ୟାୟ, ଆଉ ତା ଉପରେ ସେ ଗୋଟେ ଗୋଟେ ବହୁତ ସୁନ୍ଦର ଉଦାହରଣ ବି ଦେଇଛନ୍ତି। ସେ କହିଛନ୍ତି ଯେ ଯେମିତି ମହୁମାଛି ଫୁଲକୁ କ୍ଷତି ନ ପହଞ୍ଚେଇ ମହୁ ସଂଗ୍ରହ କରେ, ସେମିତି ଯଦି ବଜେଟ୍ଟା ସାଧାରଣ ଲୋକଙ୍କୁ କିଛି କ୍ଷତି ନ ପହଞ୍ଚେଇକି ତା'ର ବଜେଟ୍ର ଆକଳନ ହୋଇପାରିଲା ତାହେଲେ ସେଇଟା ଭଲ ହେବ। ତ ଏ ବିଷୟରେ ଆପଣଙ୍କ ମତ କ'ଣ? ନାଇଁ, ମୁଖ୍ୟ ବିଚାରପତି ଯାହା କହିଛନ୍ତି ସେ ତ ଠିକ୍ କଥା କହିଛନ୍ତି ନିଶ୍ଚୟ। ଯେତେବେଳେ ମଧ୍ୟ ଆପଣ ଅତୀତରେ ମଧ୍ୟ ଦେଖିବେ, ଯେତେବେଳେ ଏବେ ଆମେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଏଇସବୁ ଡେଜିଗ୍ନେସନ୍ରେ କହୁଛୁ, ଅତୀତରେ ଯେଉଁ ସରକାରମାନେ ଥିଲେ ତାଙ୍କର ଯେଉଁମାନେ ଚିଫ୍ ଥିଲେ ତାଙ୍କ ରାଜା ଜମିଦାର ଏମିତି ସବୁ କୁହାଉଥିଲା, ତ ପୁଣି ଏକା କଥା।
ସେତେବେଳେ ସେମାନେ ପ୍ରଜାମାନଙ୍କଠାରୁ ଯେତେବେଳେ ଅତ୍ୟଧିକ ଟିକସ ଆଦାୟ କରୁଥିଲେ ସେତେବେଳେ ପ୍ରଜାମାନେ ମଧ୍ୟ ଉତ୍ତେଜିତ ହେଉଥିଲେ, ପ୍ରତିରୋଧ କରୁଥିଲେ। ମୁଁ ଖାଲି ଛୋଟିଆ ଖାଲି ଆପଣଙ୍କୁ ଦର୍ଶକ ଜାଣିବା ପାଇଁ କହିଦେଉଛି ଯେ ତା'ର ଯଦିଓ ପ୍ରାସଙ୍ଗିକତା ନାହିଁ, ଭାରତବର୍ଷର ଦ୍ୱିତୀୟ ପ୍ରତିବାଦ ଟିକସ ବିରୁଦ୍ଧରେ ଓଡ଼ିଶାର କଟକ ସହରରେ ହେଇଥିଲା। ହଁ, ତା'ର ଯଦିଓ ପ୍ରାସଙ୍ଗିକତା ନାହିଁ, ମୁଁ ତେଣୁ ତାକୁ ବେଶୀ କହୁନି କିଛି। ତେଣୁ ମୋର କହିବା କଥା, ମୁଖ୍ୟ ବିଚାରପତି ଯାହା କହିଛନ୍ତି ଠିକ୍ କଥା କହିଛନ୍ତି। କୌଣସି ସରକାର ମଧ୍ୟ ବର୍ତ୍ତମାନ ଯେହେତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ, କୌଣସି ସରକାର କେବେ ଚାହିଁବେନି ଲୋକଙ୍କଠୁ ଚୁପୁଡ଼ିକିରି ବହୁତ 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 ଟିକସ ଆଣିବା ପାଇଁ। ସରକାରଙ୍କର ଆମ ସମସ୍ତଙ୍କୁ ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ସରକାରଙ୍କର ମୁଖ୍ୟ ଆୟ କେଉଁଠୁ ଆସେ, ସରକାର କେଉଁଠୁ ସବୁ ରୋଜଗାର କରନ୍ତି। ଇନକମ୍ ଟ୍ୟାକ୍ସ ହେଉଛି ସରକାର ଟ୍ୟାକ୍ସ ହେଉଛି ସରକାରଙ୍କର ଗୋଟେ ବଡ଼ ରୋଜଗାରର ଆୟ, ରୋଜଗାରର ପନ୍ଥା। ସେଥିରେ ପ୍ରତ୍ୟକ୍ଷ କର ଅଛି, ପରୋକ୍ଷ କର ବି ଅଛି, ଇନଡାଇରେକ୍ଟ ଟ୍ୟାକ୍ସ ଅଛି, ଡାଇରେକ୍ଟ ଟ୍ୟାକ୍ସ ବି ଅଛି। ଏ ଯେଉଁ ଡାଇରେକ୍ଟ ଟ୍ୟାକ୍ସ ଯେଉଁମାନେ ଆମେ ସବୁ ଇନକମ୍ ଟ୍ୟାକ୍ସ ଦେଉଛୁ, ବିଜନେସରେ ଯେଉଁମାନେ ଦେଉଛନ୍ତି GST କରିକି ଦେଉଛନ୍ତି, ସେ ଇନଡାଇରେକ୍ଟ ଟ୍ୟାକ୍ସ ଭିତରେ ଯାଉଛି। ମାନେ ମୋଟାମୋଟି ଚିଫ୍ ଜଷ୍ଟିସଙ୍କର କହିବା କଥା ଯେ ସାଧାରଣ ଲୋକଙ୍କ ଉପରେ ଯଦି ବହୁତ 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 ଟ୍ୟାକ୍ସ ଲଗେଇ ଦିଆଯାଏ, ତାହେଲେ ତାଙ୍କ ପାଇଁ ଏଇଟା ବୋଝ ହେଇଯିବ। ସେ ଯାହା ଠିକ୍ କହିଛନ୍ତି, କୌଣସି ସରକାର ବି ଚାହାନ୍ତିନି, କିନ୍ତୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଧରିନିଅ ଯେ ଆମେରିକାର ଇକୋନୋମିକୁ ଆପଣ ଯଦି ଆଖି ପକେଇବେ, ତାଙ୍କର କେଉଁଠି ଏତେ ପଇସା ଅଧିକା ଆସୁଛି? କାହିଁକି ତାଙ୍କର ଏଇ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ସର୍ଭିସ୍ ସେକ୍ଟରରୁ ପ୍ରବଳ ପଇସାର ସରକାର ରୋଜଗାର କରନ୍ତି, ଏତେ ରୋଜଗାର କରନ୍ତି ଯେ ସାଧାରଣ ଲୋକଙ୍କ ଉପରେ ଟ୍ୟାକ୍ସ ବସେଇକିରି ସେଠି ଆଦାୟ କରିବା ଆବଶ୍ୟକତା ପଡ଼େନି ସରକାରଙ୍କ ପାଖରେ। ସରକାର ତ ଚାହାନ୍ତି ଦେଶ ସରକାରଙ୍କ ତହବିଲରେ ଯେତେ ଅଧିକା ଟଙ୍କା ରହିବ ସରକାର ବିଭିନ୍ନ କାମ କରିବାକୁ ସୁଯୋଗ ପାଇବେ। ଯେତେବେଳେ ଏଇ ସେକ୍ଟରରୁ ଅଧିକା ଟଙ୍କା ଆସିପାରୁଛି, ତାହେଲେ ମୁଁ ଲୋକଙ୍କ ଉପରେ ଟ୍ୟାକ୍ସ ଚଢ଼େଇକିରି କାହିଁକି ଆଦାୟ କରିବ? କେଉଁ ସରକାର ଚାହିଁବେନି? ଭାରତବର୍ଷ ସେୟା ଆମର କ'ଣ ଅସୁବିଧା ହେଇଛି? ଆପଣ ଦେଖନ୍ତୁ, ସରକାରଙ୍କର ଗୋଟେ ମୁଖ୍ୟ ଆୟ ପନ୍ଥା ହେଉଛି ଟ୍ୟାକ୍ସ। ସେ ଟ୍ୟାକ୍ସ ଆପଣ ପ୍ରତ୍ୟକ୍ଷ କର, ପରୋକ୍ଷ କର, ଦୁଇଟା କର। ଆମର ଆଉ କିଛି ସେକ୍ଟରରୁ ଯାହା ଆମେ ସବୁ ଯେଉଁଥିରୁ ଅନ୍ୟାନ୍ୟ ଜାଗାରୁ ସବୁ କିଛି ସରକାର ରୋଜଗାର କରୁଛନ୍ତି, ରୋଜଗାର ସେଠି ବେଶୀ ନାହିଁ। ଆମ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କେତେବେଳେ ଆପଣ ଅଧିକା ପଇସା ରୋଜଗାର କରିପାରିବେ? ଯେତେବେଳେ ଚୀନ ଭଳିଆ ଆପଣ ବହୁତ ଏକ୍ସପୋର୍ଟ କରିପାରୁଥିବେ, ଆମେରିକା ଭଳିଆ ଏକ୍ସପୋର୍ଟ କରିପାରୁଥିବେ, ଆମର ଏକ୍ସପୋର୍ଟ ସେକ୍ଟର ବହୁତ। ସେ ବିଷୟରେ ଆଗକୁ ଆଲୋଚନା କରିବା, କିନ୍ତୁ ସାର୍ ମୁଁ ବି ସତ୍ୟକମ୍ ସାର୍ଙ୍କୁ ପଚାରିବି। ଟ୍ୟାକ୍ସ କଥା ଉଠିଛି ଯେ ଯେତେବେଳେ ବଜେଟ୍ ଉପସ୍ଥାପିତ ହୁଏ ସେତେବେଳେ ପ୍ରତ୍ୟେକ ଚାକିରିଆ ଚାହାନ୍ତି ଯେ ଇନକମ୍ ଟ୍ୟାକ୍ସରେ ତାଙ୍କୁ କିଛି ରିହାତି ମିଳୁ। ଆଉ ଏଥର ବି ମତ ଆସୁଛି ଯେ 5% ସ୍ଲାବ୍କୁ ଆସିବ 7 ଲକ୍ଷ ଯାଏ ଆୟ, ମାନେ ଆଗରୁ 5 ଲକ୍ଷ ପର୍ଯ୍ୟନ୍ତ ଥିଲା, ଏଇଟା 7 ଲକ୍ଷ ପର୍ଯ୍ୟନ୍ତ। ଏ ବିଷୟରେ ଆପଣ କ'ଣ କହିବେ? ନା, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେଥିରେ ସରକାର ଯେ କିଛି ଟ୍ୟାକ୍ସ ରିହାତି ଦେବେ ମୁଁ ଭାବୁନି। କାହିଁକି ନା, ଦେଖନ୍ତୁ, ବହୁତ ଗୁଡ଼ିଏ ସେକ୍ଟରରେ ସରକାରଙ୍କୁ ଅଧିକା ବର୍ତ୍ତମାନ ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରଥମ କଥା ହେଲା ଯେଉଁଟା ରାଜାରାମ ବାବୁ କହୁଥିଲେ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର, ହାଉସିଂ ଲୋନ୍ ଉପରେ ରିହାତି ଦେବେ, ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି ତାଙ୍କୁ ରିହାତି ଦେବେ, ସରକାର ନିଜେ ବି କେତେ ଗୁଡ଼େ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ। ତାଙ୍କ ଆଗରେ ଗୋଟେ ପ୍ରଧାନ ସମସ୍ୟା ହେଉଛି କାଶ୍ମୀର। କାଶ୍ମୀରରେ ବହୁତ ଇନଭେଷ୍ଟମେଣ୍ଟ ଦରକାର, ବହୁତ ଦିନ ଧରି ସେଠି ନେଗ୍ଲେକ୍ଟ ହେଇଛି। ତାକୁ ମହାଭାରତୀୟ ସ୍ରୋତରେ ମିଶାଇବା ପାଇଁ, ସେଠି ସେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଦରକାର। ଏବେ ଆପଣ ଶୁଣିଥିବେ ଜଣେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ବଡ଼ ବଡ଼ ହସ୍ପିଟାଲ ହେବ କାଶ୍ମୀରରେ, ଉଭୟ ଯେଉଁ ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ ଆଉ ଲଦାଖ ଅଞ୍ଚଳ। ତେଣୁ ମୁଁ କହୁଛି, ଶୁଣ, ବର୍ତ୍ତମାନ ଇନକମ୍ ଟ୍ୟାକ୍ସ, ଧରନ୍ତୁ ଇନକମ୍ ଟ୍ୟାକ୍ସ କମିଗଲା, ଆପଣଙ୍କର 100 ଟଙ୍କା ଆପଣ ଲାଭ ପାଇଲେ, 100 ଟଙ୍କା କେତେ ଟଙ୍କା ଖର୍ଚ୍ଚ କରିବେ? ନିଶ୍ଚିତ ଭାବରେ 100 ଟଙ୍କା ଆପଣ ଖର୍ଚ୍ଚ କରିବେନି, ଆପଣ ସେଥିରୁ କିଛି ରଖିଦେବେ, କିଛି ଖର୍ଚ୍ଚ କରିବେ। କିନ୍ତୁ ଯଦି 100 ଟଙ୍କା ସରକାର ପାଇଲେ, ସରକାର 100 ଟଙ୍କା ଖର୍ଚ୍ଚ କରିବେ ଲୋକଙ୍କ ପାଇଁ, ସେ 100 ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ହେଉ, ରାସ୍ତାରେ ହେଉ, ନଈରେ ହେଉ, ନାଳରେ ହେଉ, ଖର୍ଚ୍ଚ ହେବ, ସେ 100 ଟଙ୍କା ଲୋକମାନଙ୍କ ପାଖକୁ ଯିବ। ତେଣୁ କେବେ ମୁଁ ଭାବୁନି, ମୁଁ ଜଣେ ମାନେ ଅର୍ଥନୀତିର ଛାତ୍ର ହିସାବରେ ମୋତେ ଯଦି ପଚରା ଯାଆନ୍ତା, ମୁଁ କହନ୍ତି ଜମା କମାନ୍ତୁନି, ଯେତିକି ଲୋକ ଦେଉଛନ୍ତି ବଢ଼ାନ୍ତୁନି, କିନ୍ତୁ ଯେତିକି ଲୋକ ଦେଉଛନ୍ତି ସେଥିରେ ଅଭ୍ୟସ୍ତ ହୋଇଗଲେଣି, ସେଥିରେ ଆଉ କମେଇବାର ପ୍ରଶ୍ନ ଉଠୁନି। ଲୋକ ତ ଚାହିଁବେ, ଚାକିରିଆ ଲୋକ ତ ବେଶୀ ଚାହାନ୍ତି, ବେଶୀ ବେନିଫିଟ୍ ଚାହାନ୍ତି। ତେଣୁ ଏବଂ ଏଇ ଯେଉଁ ବଢ଼େଇବା କଥା 2014 କେବଳ ଲାଷ୍ଟ ହେଇଥିଲା, ତାପରେ ଆଉ ହେଇନି। ସାର୍ ଆପଣ ତ ସାର୍ ବି କାଶ୍ମୀର ପ୍ରସଙ୍ଗ କଥା ଉଠେଇଲେ, ତ ଆପଣଙ୍କୁ ପଚାରିବି କାଶ୍ମୀର କ୍ଷେତ୍ରରେ, ଯେ କୃଷି କ୍ଷେତ୍ରରେ କାଶ୍ମୀରରେ କ'ଣ କେଉଁ ଦୃଷ୍ଟିରୁ ଆମେ ଇନଭେଷ୍ଟମେଣ୍ଟ କରିପାରିବା, ଯାହାଫଳରେ ବଜେଟ୍ରେ ଆମର କିଛି ପଦକ୍ଷେପ ନିଆଯାଇପାରିବ? ଦେଖନ୍ତୁ, ବର୍ତ୍ତମାନ ଫୁଡ଼ ପ୍ରୋସେସିଂ
ଆଉ ଯେଉଁଟା କହୁଛନ୍ତି କୋଲ୍ଡ ଷ୍ଟୋରେଜ୍ ମାଧ୍ୟମରେ ପ୍ରୋସେସିଂ ମାଧ୍ୟମରେ, ସେଇଟା ଓଡ଼ିଶାରେ ଯେମିତି ଆମେ ଯେତେ କମ୍ ଥିଲେ ମଧ୍ୟ କାଶ୍ମୀରରେ ମ୍ୟାକ୍ସିମମ୍ ଅଛି ସୁବିଧା। କାରଣ ପ୍ରୋସେସିଂ ଯଦି କରାଯାଏ ଆମର 7% ମାତ୍ର ଫ୍ରୁଟ୍ର ଇଏ ହେଉଛି ପ୍ରୋସେସିଂ ଆମ ଦେଶରେ, ବୁଝିଲେ କି? ପ୍ରୋସେସ୍ଡ ଫ୍ରୁଟ୍ ହେଉଛି 7%, ଆମେରିକାରେ ହେଉଛି 70%, ଫିଲିପାଇନ୍ରେ ହେଉଛି 68%। ଆମର ପ୍ରୋସେସିଂ ଯେତିକି ତାଙ୍କ ଫ୍ରୁଟ୍ସ ହେଉଛି, ଯଦି ପ୍ରକୃତ ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ଲଗେଇକି ବା ପ୍ରୋସେସିଂ ସେଣ୍ଟର ୟୁନିଟ୍ ତିଆରି କରିକି ଯଦି ସେମାନେ ପ୍ରୋସେସିଂ ଆରମ୍ଭ କରେ ଫଳକୁ, ମିନିମମ୍ ଭେଜିଟେବୁଲ୍ ଯେଉଁଟା ତାଙ୍କର ଯେଉଁ ଲୋକାଲ୍ ହେଉଛି, ତାହେଲେ ପ୍ରୋସେସିଂରେ ମ୍ୟାକ୍ସିମମ୍ ପଇସା ପାଇବାର ସ୍କୋପ୍ ଅଛି ଜାମ୍ମୁ କାଶ୍ମୀରରୁ। ଏମିତିଆ ପଇସା ପାଇବେ ଯେ ସେ ଭାରତ ସରକାର ଏକଦମ ଖୁସି ହେଇଯିବେ, କିନ୍ତୁ ସେଇ ରକମ ତାଙ୍କର ଚିନ୍ତାଧାରା ରହିବା ଦରକାର ଯେ ଆମେ ମାତ୍ର 7-6 ପ୍ରୋସେସ୍ କରିକି ବସିଛୁ, ବିଦେଶରେ 68-70% ହେଇଛୁ, ଆମେ କିଛି କରିପାରୁନୁ। ତ କାଶ୍ମୀରରେ ଯଦି ସୁଯୋଗ ମିଳିଛି ତାକୁ ବଢ଼େଇବା ଦରକାର ଏବଂ ପ୍ରୋସେସିଂ ୟୁନିଟ୍କୁ ବହୁତ ଆଗେଇବା ଦରକାର। ତ ବଜେଟ୍ରେ ଏ ବିଷୟରେ ନିଶ୍ଚିତ କିଛି ରଖିବା ଦରକାର। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିବି ଯେ ମହିଳା ସଶକ୍ତିକରଣ ହେଲା କି ମହିଳା ସୁରକ୍ଷା ହେଲା, ମହିଳା ଶିକ୍ଷା ହେଲା, ଏସବୁ ଦୃଷ୍ଟିରୁ ଆମର ବଜେଟ୍ରେ କ'ଣ ସବୁ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି? ଯେମିତିକି ମୁଁ ଆଗରୁ କହୁଥିଲି, ମହିଳାମାନଙ୍କ ପାଇଁ ଯେଉଁ ଏଣ୍ଟରପ୍ରିନରସିପ୍ ସ୍କିଲ୍ ବଢ଼ିଛି, ତା ପାଇଁକା ଗୋଟେ ଷ୍ଟେପ୍ ସ୍କିମ୍ ନିଆଯାଉଛି। ଷ୍ଟେପ୍ କ'ଣ? ଦ୍ୟାଟ୍ ଇଜ୍ ଅ ସପୋର୍ଟ ଫର୍ ଦ ଟ୍ରେନିଂ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍। ସୋ ଏହାଦ୍ୱାରା କ'ଣ ହେବ ନା, ମହିଳାମାନଙ୍କ ପାଇଁ କିଛିଟା ପୁଞ୍ଜି ଆସିପାରିବ, ଯେଉଁଥିରେ କି ସେମାନେ ତାଙ୍କର ନିଜର ବିଜନେସ୍ ଡେଭଲପ୍ କରିପାରିବେ, ଯାହାଦ୍ୱାରା କି ଅଧିକ ମାନି ଇକୋନୋମିକୁ ଆସିବ। ଆମର ଯେଉଁ କନଜପ୍ସନ୍ ଇସ୍ୟୁଟା ଅଛି, କନଜପ୍ସନ୍ ଇସ୍ୟୁଟା କ୍ୟାନ୍ ବି ପ୍ରପର୍ଲି ଆଡ୍ରେସ୍ଡ। କନଜପ୍ସନ୍ ବଢ଼ିଲେ ଦ ପ୍ରଡ଼କ୍ସନ୍ ଲେଭେଲ୍ ବଢ଼ିଲା, ଡିମାଣ୍ଡ ବଢ଼ିଲା, ଡିମାଣ୍ଡ ବଢ଼ିଲା ଠୁ ଆମର ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଆସିଲା, ଆଉ ଯେଉଁ ଏମ୍ପ୍ଲୟମେଣ୍ଟଟା କମିଯାଇଛି, ଏମ୍ପ୍ଲୟମେଣ୍ଟ ଲେଭେଲ୍ କ୍ୟାନ୍ ଅଲ୍ସୋ ଇନକ୍ରିଜ୍। ଆଉ ଗୋଟେ ମେଜର୍ କନ୍ସର୍ନ ଶିକ୍ଷା ଉପରେ, ଆଉ ଗୋଟେ ମେଜର୍ କନ୍ସର୍ନ ହେଉଛି ଯେଉଁ ଡ୍ରପ୍ ଆଉଟ୍ ଆପଣ ଦେଖୁଛନ୍ତି ଗ୍ରାମୀଣ ଅଞ୍ଚଳରେ। ସୋ ଡ୍ରପ୍ ଆଉଟ୍ ରେଟ୍କୁ ଫିକ୍ସ କରିବା ପାଇଁ ଗଭର୍ଣ୍ଣମେଣ୍ଟ ନିଜେ ପ୍ରତ୍ୟକ୍ଷେପ ନେବା କଥା, ଟୁ କମ୍ ଆଉଟ୍ ୱିଥ୍ ଏଡିଂ ଏଜୁକେସନ୍, ଏଡିଂ ଦେମ୍ ୱିଥ୍ ପ୍ରପର୍ ସାନିଟେସନ୍, ଯାହାଦ୍ୱାରା କି ପର୍ଟିକୁଲାର୍ଲି ଗର୍ଲ ଚାଇଲ୍ଡ ତାଙ୍କର ଡ୍ରପ୍ ଆଉଟ୍ ରେଟ୍ଟା କେମିତି କମିଯାଇପାରେ। ଆଉ ଇକୋନୋମିକ୍ ଗ୍ରୋଥ୍ର 4 ମୁଖ୍ୟ ପିଲର୍ ଯେଉଁଟା ହେଉଛି ସ୍ତମ୍ଭ କହିପାରନ୍ତି, କନଜପ୍ସନ୍, ଇନଭେଷ୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର୍ ଆଣ୍ଡ ଏକ୍ସପୋର୍ଟସ୍। ତ ଏ 4 ସ୍ତମ୍ଭକୁ ଯଦି ଆମେ ପ୍ରପର୍ଲି ଆଡ୍ରେସ୍ କରିପାରିବା, ତାହେଲେ ଆମର ଯେଉଁ ଗ୍ୟାପ୍ଟା ଅଛି ବିଟୱିନ୍ ଆଗ୍ରିଗେଟ୍ ଡିମାଣ୍ଡ ଆଣ୍ଡ ସପ୍ଲାଏ, ଦ୍ୟାଟ୍ ଗ୍ୟାପ୍ଟା ଅତିକ୍ରମ ମାନେ କମିଯାଇପାରେ, ଆଉ ମେଜର୍ କନ୍ସର୍ନ କ୍ୟାନ୍ ବି ରିମୁଭ୍ଡ। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି ଯେ ବର୍ତ୍ତମାନ ଆମ ଦେଶରେ ସବୁଠୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା। ତ ସେଇ ବେକାରୀ ସମସ୍ୟା ଦୂର କରିବା ପାଇଁ ବଜେଟ୍ରେ କ'ଣ କ'ଣ ପଦକ୍ଷେପ ନିଆଯିବା କଥା ବା କ'ଣ ତାର ଅଧିକ ସୁଯୋଗ ଦେବା କଥା ବୋଲି ଭାବୁଛନ୍ତି? ଦେଖନ୍ତୁ, ସରକାର ଯେତେବେଳେ କିଛି ଉଦ୍ୟମ କରିବେ ବେକାରୀ ସମସ୍ୟାର ନିରାକରଣ ପାଇଁ ବା ଯେକୌଣସି ସମସ୍ୟାର ନିରାକରଣ ପାଇଁ, ସରକାର ଗୋଟିଏ ଗୋଟିଏ ପ୍ରୋଗ୍ରାମ କରନ୍ତି ବା ସ୍କିମ୍ କରନ୍ତି। ସ୍କିମ୍ ଯଦି ସକ୍ସେସଫୁଲି ଇମ୍ପ୍ଲିମେଣ୍ଟେଡ୍ ହେଲା, ଭଲ ଭାବରେ ଠିକ୍ ଠାକ୍ ଯଦି କାର୍ଯ୍ୟକାରୀ କରାଗଲା, ତାହେଲେ ସେଥିରୁ ଫଳ ମିଳିବ, ଯେମିତିକି ଦକ୍ଷତା ବିକାଶ ଯୋଜନା। ବାସ୍, ଯଦି ସ୍କିମ୍ ଭଲ ଭାବରେ ଇମ୍ପ୍ଲିମେଣ୍ଟେଡ୍ ନହେଲା, ତାହେଲେ ସରକାର ସେଥିରୁ କିଛି ଫଳ ପାଇବେନି। ଏଇଟା ଗୋଟେ ସାଧାରଣ କଥା। ପୁରା ବଜେଟ୍କୁ, ଯେକୌଣସି ବର୍ଷର ବଜେଟ୍କୁ ଆପଣ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ତର୍ଜମା କରିବେ, ଆପଣ ତା ଦେହରେ ଦେଖିବେ, ସରକାର ତା ଦେହରେ କୁହନ୍ତି ଏ ବର୍ଷ ଆମେ ଏଇ ସେକ୍ଟରରୁ ଏତିକି ଟଙ୍କା ରୋଜଗାର କରିବୁ, ଆଉ ଏଇ ସେକ୍ଟରରେ ଏମିତି ଏମିତି ଭାବରେ ତାକୁ ଟଙ୍କା ଖର୍ଚ୍ଚ କରିବୁ। ସେ ଯେଉଁ ଏମିତି ଏମିତି ଭାବରେ ଟଙ୍କା ଖର୍ଚ୍ଚ କରିବୁ ସେଥିରେ ଲେଖା ହେଇଥାଏ, ଦରମା ବାବଦକୁ ଏତିକି, କୃଷିମାନଙ୍କୁ କୃଷି ଋଣକୁ ଏତିକି ଦିଆଯିବ, ବିଭିନ୍ନ ସ୍କିମ୍ ପ୍ରୋଗ୍ରାମରେ ଦିଆହେଇଥାଏ। ମୁଁ ସେଥିଲାଗି କହିଲି, ସ୍କିମ୍ ଆଉ ପ୍ରୋଗ୍ରାମ ଯଦି ସକ୍ସେସଫୁଲି ଇମ୍ପ୍ଲିମେଣ୍ଟେଡ୍ ହେଲା, ତାହେଲେ ଆପଣ ତା ଦେହରୁ ସୁଫଳ ପାଇବେ। ବର୍ତ୍ତମାନ ଆପଣ ଆସି ଦେଖନ୍ତୁ, ଆମ ଦେଶରେ ବହୁତ ସମୟରେ ଆମେ କଥା କେନ୍ଦ୍ର ସରକାରଙ୍କୁ ଦୋଷ ଦେଇଛୁ, କେନ୍ଦ୍ର ସରକାର ପ୍ରତ୍ୟକ୍ଷ ଭାବରେ ଦେଶ ଶାସନ କରନ୍ତି ନାହିଁ, କେନ୍ଦ୍ର ସରକାର କରନ୍ତି ନାହିଁ, ଦେଶ ଶାସନ ହୁଏ ରାଜ୍ୟ ସରକାରମାନଙ୍କ ଦ୍ୱାରା। କେନ୍ଦ୍ର ସରକାର ଯାହା କିଛି ପ୍ରୋଗ୍ରାମ ବା ସ୍କିମ୍ ପ୍ରସ୍ତୁତ କରନ୍ତି, ତାକୁ ରାଜ୍ୟମାନେ ଇମ୍ପ୍ଲିମେଣ୍ଟ କରନ୍ତି, ରାଜ୍ୟ ଇମ୍ପ୍ଲିମେଣ୍ଟେସନ ଦାୟିତ୍ୱଟା ହେଉଛି ରାଜ୍ୟ ସରକାରଙ୍କର। ଅନେକ ସ୍କିମ୍ ଆମେ ଦେଖିବେ, ଆମେ ଯେଉଁ ବିକଳ ହେଉଛି, ଏଖାଣେ ଆମର ମୁଦ୍ରାସ୍ଫୀତି ଏମିତି ହେଇଗଲା, ଆମର ମାନ୍ଦାବସ୍ଥା ହେଇଗଲା, ଆମର ଚାକିରି ମିଳୁନି, ଆମେ ଯେଉଁ କାନ୍ଦୁଛେ ପବ୍ଲିକଲି, ମୁଁ ଅନେକ ସମୟରେ ଭାବେ ଏଇଟା କୁମ୍ଭୀର କାନ୍ଦଳା।
କାହିଁକି ନା ଆମେ ସଫିସିଏଣ୍ଟ ପରିଶ୍ରମ କରିନେ, ଶୁଣନ୍ତୁ ଆଜ୍ଞା, ଅସୁବିଧା ଦାରିଦ୍ର୍ୟ ଆମେରିକାରେ ବି ଅଛି। ଆମେରିକାର ରାଜଧାନୀ ୱାଶିଂଟନ ଡିସିରେ ଆଜିକା ଦିନରେ ମଧ୍ୟ ଲୋକ ଭିକ ମାଗୁଛନ୍ତି ରାସ୍ତା କଡ଼ରେ। ତେଣୁ ଦାରିଦ୍ର୍ୟ ସବୁଠି ଅଛି। ଦାରିଦ୍ର୍ୟଟା ଭାରି ଭଲ କଥା ବୋଲି ମୁଁ କହୁନି, କିନ୍ତୁ ଅଛି ସବୁଠି। କିନ୍ତୁ ଆମେ ଦାରିଦ୍ର୍ୟରୁ ମୁକ୍ତି ପାଇଁ ବା ଚାକିରି ମିଳୁନି ବୋଲି ସେଥିରୁ ସେଇ ପ୍ରକାର ମାନସିକତାର ମୁକ୍ତି ପାଇଁ ଆମେ କରିଛେ କ'ଣ ସ୍କିମ? ଆମର ଯେତେ ସ୍କିମ ଆପଣ ଦେଖନ୍ତୁ, ଅନେକ ସ୍କିମ ପ୍ରକୃତରେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟେଡ୍ ହେଉନି, ଯାହାଫଳରେ ସରକାରଙ୍କ ଆୟ କମିଯାଉଛି। ସରକାରଙ୍କ ଆୟ କମିଗଲେ ଯାହା କହୁଥିଲେ କିଛି ସମୟ ଆଗରୁ, 100 ଟଙ୍କା ସରକାରଙ୍କ ପାଖକୁ ଗଲେ ପୁରା 100 ଟଙ୍କା ସରକାର ଖର୍ଚ୍ଚ କରିବେ, ଆଉ ସରକାରଙ୍କ ପାଖକୁ ଟଙ୍କା ନ ଆସିଲେ ସରକାର ଖର୍ଚ୍ଚ କେମିତି କରିବେ? ତେଣୁ ଆମର ଆଣ କମିଯାଉଛି। ଆଣ କମିଗଲେ ପିଠା କେମିତି ଅଧିକା ହେବ? ଏଟା ସ୍ୱାଭାବିକ କଥା। ମୁଁ ଏଇଠି ଗୋଟିଏ ଛୋଟିଆ ଉଦାହରଣ ଦେଉଛି, ଆମ ପ୍ୟାନେଲରେ ଭଦ୍ରମହିଳା ଅଛନ୍ତି, ଆପଣ ବି ଜଣେ ମହିଳା, ସେଥିଲାଗି ମୁଁ ଆପଣଙ୍କୁ କହୁଛି। ଓଡ଼ିଶାରେ 5 ଲକ୍ଷରୁ 6 ଲକ୍ଷରୁ ଅଧିକ ଅଛି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍। ସେଲ୍ଫ ହେଲ୍ପ ଗ୍ରୁପ୍ ସଂସ୍ଥା ସେ ଯେଉଁ ଆରମ୍ଭ କରାଯାଇଥିଲା, ତାର କନସେପ୍ଟ କ'ଣ ଥିଲା? ମହିଳାମାନଙ୍କ ହାତରେ ପଇସା ରହୁନି, ସେମାନେ ନିର୍ଯାତିତ ହେଉଛନ୍ତି। ମହିଳାମାନଙ୍କ ହାତରେ ପଇସା ରହୁନି, ସେମାନେ କିଛି ନିଷ୍ପତ୍ତି ନେବା ପାଇଁ, ସ୍ୱାଧୀନ ଭାବରେ କିଛି କହିବା ପାଇଁ ପରିବାରରେ ମଧ୍ୟ ସୁଯୋଗ ପାଉନା। ଏଥିପାଇଁ ତ କରାହେଇଥିଲା, ସରକାର କହିଲେ ଆମେ ଅତି କମ୍ ଋଣରେ କମ୍ ସୁଧରେ ମହିଳାମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ଗୋଷ୍ଠୀ କରିକି ତାକୁ ପଇସା ଦେବୁ। ଆପଣ ଆଜିକା ଦିନରେ ଯାଆନ୍ତୁ ଓଡ଼ିଶାରେ, ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ହେଉଥିବ, ମୁଁ କହୁନି ହେଉନି ବୋଲି, ଖାଲି ଓଡ଼ିଶାରେ ହେଉଛି। ଯେତେ ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଆପଣ ଦେଖିବେ କାଁ ଭାଁ କିଛି ଗୋଷ୍ଠୀକୁ ଛାଡ଼ିଦେଲେ ବାକି ସମସ୍ତେ ଟଙ୍କାକୁ ନେଇକରି ଋଣ ଲଗାଉଛନ୍ତି, ସୁଧ ଦେଉଛନ୍ତି। ଆଚ୍ଛା ଆପଣ କହିଲେ ଏଇ ଏଇଥିପାଇଁ ସେ ସ୍କିମ୍ଟା କ'ଣ ହେଇଥିଲା, ଆପଣ ତାଦେହରେ ଲାଭଟା କ'ଣ ପାଇଲେ? ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଉଦ୍ଦେଶ୍ୟରେ ସ୍କିମ୍ ଆରମ୍ଭ କରାଯାଇଥିଲା ତାକୁ ଯଦି ଆମେ ସଫଳ ରୂପାୟନ କରିପାରିବା ତାହେଲେ ସେଥିରୁ ଲାଭଟା ମିଳିବ। ଆଉ ଲାଭ ସେଥିରୁ କ'ଣ ମିଳିଲା? ଆପଣଙ୍କୁ କ'ଣ କୁହାଯାଇଥିଲା ବ୍ୟାଙ୍କ ଭଳିଆ ଆପଣ ତେଣୁ ଦକ୍ଷତା ବିକାଶ ଭଳିଆ ଯୋଜନାକୁ କାର୍ଯ୍ୟକାରୀ କଲେ ହିଁ ଆମର ବେକାରୀ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ବୋଲି। ଏକ୍ଜାକ୍ଟଲି ମୁଁ ସେଇଥିରେ ସାର୍ ମୁଁ ଆପଣଙ୍କ ପାଖକୁ ଆସିବି ଯେ ଅବିକା ଦେଖାଉଛି କର୍ପୋରେଟ୍ ଟ୍ୟାକ୍ସଟା ବର୍ତ୍ତମାନ 22% ଅଣାହେଇଛି, ତ ଏଇଟା କ'ଣ ଆହୁରି କମେଇବା ଦରକାର ନା ନାହିଁ? ସେତିକିରେ ରହିକି ହେଲେ ହିଁ ଏହାର ଅଭିବୃଦ୍ଧି ଅର୍ଥ ବ୍ୟବସ୍ଥା ଠିକ୍ ରହିବ? ଏଇ ପ୍ରଶ୍ନର ଉତ୍ତର ଏତେ ସହଜ ନୁହେଁ, ଏଠି ବସିକିରି ଦେବା। କର୍ପୋରେଟ୍ ଟ୍ୟାକ୍ସଟା କାହିଁକି ବସେ? କର୍ପୋରେଟ୍ର ଯେଉଁ କର୍ପୋରେସନମାନଙ୍କର ଯେଉଁ ପ୍ରଫିଟ୍ ହୁଏ, ଇଟ୍ ଇଜ୍ ଏ ଟ୍ୟାକ୍ସ ଅନ୍ ପ୍ରଫିଟ୍, ବା ତାଙ୍କର ଯେଉଁ ସମୁଦାୟ ଇନକମ୍ ଉପରେ ଟ୍ୟାକ୍ସ ପଡ଼େନି, ତାଙ୍କର ଯେତିକି ପ୍ରଫିଟ୍ ହୁଏ ତା'ପରେ ଟ୍ୟାକ୍ସ ପଡ଼େ। ଆଉ ଗୋଟେ ଥାଏ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପ୍ରଫିଟ୍, ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଉପରେ ଗୋଟେ ପ୍ରଫିଟ୍ ଅଛି, ଇଏ ଯେଉଁ ଟ୍ୟାକ୍ସ ଗୋଟେ ଅଛି। କେତେ ପ୍ରଫିଟ୍ର କେତେ ଅଂଶ ସରକାର ନେଇଯାଇପାରିବେ ଟ୍ୟାକ୍ସ ଅନୁସାରେ, ଯାହାଫଳରେ କି ଯେଉଁଟା ଆପଣ ପ୍ରଥମେ ପ୍ରଶ୍ନ ପଚାରୁଥିଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ କଥା କହିଛନ୍ତି ଯେ ଆମେ ଟ୍ୟାକ୍ସଟା ନେବା ଆକର୍ଡ଼ିଂ ଟୁ ଟ୍ୟାକ୍ସେବୁଲ୍ କାପାସିଟି, ଗୋଟେ ଲୋକର ଯେଉଁ ଟ୍ୟାକ୍ସ ଦେବାର ଯେଉଁ ଶକ୍ତି ଯେତିକି ଅଛି ତା'ଠୁ ଯଦି ବେଶୀ ଆମେ ତା'ଠୁ ନେବାକୁ ଚେଷ୍ଟା କରିବା ତାହେଲେ ସେ ଲୋକର ମେରୁଦଣ୍ଡ ଭାଙ୍ଗିଯିବ। ସେମିତି କର୍ପୋରେଟ୍ ଟ୍ୟାକ୍ସରେ ଯେଉଁମାନେ ସେମାନେ ଯେଉଁ କର୍ପୋରେସନ୍ ମାନେ ସେମାନେ ପରିଶ୍ରମ କରୁଛନ୍ତି, ତାଙ୍କର ଟଙ୍କା ଇନଭେଷ୍ଟ କରୁଛନ୍ତି, ବଜାରରେ ସେମାନଙ୍କର ରିସ୍କ ନେଉଛନ୍ତି, ନେଇକରି ଟଙ୍କା ରୋଜଗାର କରୁଛନ୍ତି। ଆମେ ଯଦି କହିବା ନାହିଁ ତାଙ୍କର ଯାହା ଯାହା ସେ ରୋଜଗାର କଲେ ଆମେ ତାଙ୍କର 50% ନେଇଯିବା 70%, ଏମିତି ତ ହେବନି। ତେଣୁ ସେଥିରେ ଗୋଟେ କାଲକୁଲେସନ୍ କରିବାକୁ ପଡ଼ିବ, କେତେ ଟଙ୍କା ନେଲେ ସେମାନଙ୍କର ସ୍ଥିତି, ଆର୍ଥିକ ସ୍ଥିତି ଦୁର୍ବଳ ହେବେ ହେବନି, ସେମାନେ ଯେଉଁ ରେଟ୍ରେ ଇନଭେଷ୍ଟ କରିପାରୁଥିଲେ ତା'ଠୁ ଅଧିକା ରେଟ୍ରେ ଇନଭେଷ୍ଟ କରିବେ, ସେମାନେ ଅଧିକା ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିପାରିବେ, ଅଧିକା ଉତ୍ପାଦନ କରିପାରିବେ, ଏସବୁକୁ ଆଖି ଆଗରେ ରଖିକିରି ରେଟ୍ଟା ଫିକ୍ସ ହେବା କଥା। ତେଣୁ ଆମେ ଏଠି ବସିକିରି କହିଦେବାନି ଯେ 22 ଥିଲା 24 ହେଇଯାଉ, ଏମିତି ଆମେ କହିପାରିବାନି। ତା ପାଇଁ ବହୁତ କନସିଡ଼ରେସନ୍ ଦରକାର, ବହୁତ ଜିନିଷ ବିଚାରକୁ ନେବା ଦରକାର। ସାର୍ ମୁଁ ଏଠି ଆପଣଙ୍କ ପାଖକୁ ଆସିବି ଯେ ଯଦି କୃଷି ଉପରକୁ ଆମେ ଆସିବା ତାହେଲେ ଦେଖିବା ତାମିଲନାଡ଼ୁ ହେଉଛି ଆମ ଦେଶର ଯେଉଁ ପ୍ରଥମ ରାଜ୍ୟ ଯେଉଁଠି ଠିକା ଚାଷ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରାଯାଇଥିଲା। ତେବେ ଆପଣ କ'ଣ ଭାବୁଛନ୍ତି ଏଇ ଠିକା ଚାଷ ବ୍ୟବସ୍ଥା ଉପରେ ଅଧିକ ପୁଞ୍ଜି ନିବେଶ କଲେ କି ଏହାକୁ ଅଧିକ ବିନିଯୋଗ କଲେ ଚାଷୀମାନେ ନିଯୁକ୍ତି ବି ପାଇପାରିବେ ଆଉ ଆମର ଅର୍ଥବ୍ୟବସ୍ଥା ବି ସୁଦୃଢ଼ ହୋଇପାରିବ ବୋଲି? ଦେଖନ୍ତୁ ବର୍ତ୍ତମାନ ଦେଖାଯାଉଛି, ଆଜ୍ଞା, ହିସାବ କିତାବ ଦେଖ 1951 ଆସନ୍ତୁ, ଆଜ୍ଞା, ଲ୍ୟାଣ୍ଡ ହୋଲ୍ଡିଂସ କମିଗଲା, ଆଜ୍ଞା, ପ୍ରତ୍ୟେକ ଲୋକଙ୍କର ଜମି ବିଭାଜନ ହୋଇକି ପ୍ରତ୍ୟେକ ଲୋକଙ୍କ କମ୍ ଜମି, ଆଜ୍ଞା, ମୋଷ୍ଟଲି ବେଶୀ ହେଉଛନ୍ତି ସ୍ମଲ୍ ଫାର୍ମର୍, ମାର୍ଜିନାଲ୍ ଫାର୍ମର୍, ବଡ଼ ବଡ଼ ଚାଷୀ ଆଉ ଏ ଦେଶରେ ନାହାନ୍ତି, ଖୁବ୍ କମୁଛନ୍ତି। ଫାର୍ମ ସବୁ ଗଭର୍ଣ୍ଣମେଣ୍ଟର ସବୁ ଗନ୍ ସେସବୁ ଭାଙ୍ଗିଗଲା ସବୁ ନାହିଁ, ତାହେଲେ ଗରିବ ଲୋକ କିଏ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍, ସେ ଜଣକ ଜମିରେ ଚାଷ କରୁଛି ତାକୁ ଅଧା ଦେଉଛି ଅଧା ନେଉନି, ଯାହାଫଳରେ କ'ଣ ହେଉଛି ନା ଧରନ୍ତୁ ସେ ଚାଷୀ ଆଜି ତା ଜିନିଷ ପ୍ରଡ଼କ୍ଟ କରିବ ବାହାର କରିବ
ତାର ଲାଭକୁ ସବୁ ମାର୍କେଟିଂ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ସବୁ ଆଜିକାଲି ଆସୁଛନ୍ତି, ଯେଉଁମାନେ କିଣିବେ ତା ପାଖେ ଯଦି କଣ୍ଟ୍ରାକ୍ଟ ଫାର୍ମିଂର ସୁଯୋଗ ରହିବ, ସେ ତାଙ୍କ ସାଙ୍ଗେ ଏଗ୍ରିମେଣ୍ଟ କରିବ, ଏଗ୍ରିମେଣ୍ଟ କରିବ ଯେ ହଁ ମୁଁ ଏତିକି ପାଇବି, କଣ୍ଟ୍ରାକ୍ଟଟା ଠିକା ନୁହଁ, ଠିକ୍ ସେଇଟା ଚୁକ୍ତିବଦ୍ଧ, ଚୁକ୍ତିବଦ୍ଧ ବୁଝିଲେ ନା, ସେ ଯେଉଁ ଚୁକ୍ତିବଦ୍ଧଟା ତାହେଲେ ତାକୁ ସାହାଯ୍ୟ କରିବ ଯେ ସେ ଗୋଟେ ହଁ ମୁଁ ଏତିକି ପାଇବି ଆପଣଙ୍କୁ ଏତିକି ଦେବି, ତାହେଲେ ଟଙ୍କା ବି ଯେଉଁମାନେ ଲଗେଇବେ କିଛିଟା ଉନ୍ନତି ହେବ। ସେ ଚୁକ୍ତିପତ୍ରରେ ବି ଦେଖନ୍ତୁ କିଛି ତା ପୂର୍ବ ତ୍ରୁଟି ସବୁ ରହିଛି, ଏ ଚୁକ୍ତି ସବୁ ଗଭର୍ଣ୍ଣ ହେଉଛି ଗୋଟେ 1872 ରୁଲ୍ରେ, ଆଜି ପର୍ଯ୍ୟନ୍ତ ଏବେ 2018 ଗୋଟେ ନୂଆ ଆଇନ ସେମାନେ ଚିନ୍ତା କରିଛନ୍ତି, ସେ ଆଇନ ବି ପୁରା ଲଗେଇ ନାହାନ୍ତି, କାର୍ଯ୍ୟକାରୀ କିଛି ହେଇନାହିଁ, ହେବା ଉଚିତ ଭଲ କଥା, କିନ୍ତୁ ତାକୁ ଭଲ ଭାବରେ ଯେମିତି ସମସ୍ତଙ୍କୁ ନେଇ ଯେଉଁମାନେ ଓନର ବି ଅଛନ୍ତି ତାଙ୍କ ମନରେ ରିଆକ୍ସନ ହେବନି, ଭଲ ଭାବରେ ଚାଷୀମାନେ ସୁବିଧା ପାଇପାରିବେ, ଏସବୁ ଦେଖିକି ଗୋଟେ ଆଇନ ମାନେ ଦେଖିକି ତାକୁ କରିବା କଥା। କିନ୍ତୁ ତା ଦେହରେ ଟିକେ ଯଦି ଲୋକଙ୍କ ଭିତରେ ଯେଉଁ ପ୍ରକାର ଆଶଙ୍କା ଅଛି ତାକୁ ଯେପର୍ଯ୍ୟନ୍ତ ଦୂରୀଭୂତ କରା ନ ଯାଇଛି, ଆକୁ ଗୋଟେ ସ୍କିମ୍ କଲେ ବି ଏଇଟା ଲାଭପ୍ରଦ ହେବନି। ଫର ଏକ୍ସାମ୍ପଲ୍ ଯାହା ଯାହାର ଜମି ସିଏ ଡରୁଛି ଯେ 3 ବର୍ଷ ମୁଁ କଣ୍ଟ୍ରାକ୍ଟ ଦେଇଦେବି, 3 ବର୍ଷ ଏତେ ସାର ବ୍ୟବହାର କରିବେ, ତାପରେ ଛାଡ଼ି ପଳେଇଲା ପରେ ମୋ ମାଟି ଜମିର ମାଟି ଗୁଡ଼ା ଲୁଣିଆ ହେଇଯାଇଥିବ, ତା ଦେହରେ କୃଷକ ଆଣିବନି, ମୁଁ ତାପରେ କ'ଣ କରିବି, ଖାଇବା ପାଇବିନି, ତାର ବି ଗୋଟେ ଆପ୍ରିହେନ୍ସନ୍। ତେଣୁ ଏମିତି ଯଦି ସରକାର ନିୟମଟେ କରୁଛନ୍ତି, ମୁଁ ଯଦି ଏମିତି ହେଲେ ତ ଭଲ କଥା, କଣ୍ଟ୍ରାକ୍ଟ ଫାର୍ମିଂ ହେଲେ ତ ଭଲ କଥା, କିନ୍ତୁ ମୁଁ ଅନ୍ତତ ଆଶା କରିବି ଯେ କଣ୍ଟ୍ରାକ୍ଟ ଫାର୍ମିଂ କରିବା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କ ମନରେ ଏଇ ଯେଉଁ ପ୍ରକାର ଆହୁରି ଅନେକ ଆଶଙ୍କା ଅଛି, ସେ ଆଶଙ୍କା ଯେମିତି ଦୂରୀଭୂତ ହେଇକରି ରହିବ, ସେ ପ୍ରକାର ମଧ୍ୟ ବ୍ୟବସ୍ଥା କରିବା କଥା, ନହେଲେ କଣ୍ଟ୍ରାକ୍ଟ ଫାର୍ମିଂ ସ୍କିମ୍ର କିଛି ମାନେ ନାହିଁ, କିଛି ଲାଭ ହେବ, ଖାଲି କନଫ୍ଲିକ୍ଟ ହେବ, ଖାଲି କନଫ୍ଲିକ୍ଟ ହେବ। ଏଇଥିରେ ଗୋଟେ ପଏଣ୍ଟ ମୁଁ ଜଷ୍ଟ ଆଡ୍ କରିବାକୁ ଚାହୁଁଥିଲି, ଚାଷୀମାନଙ୍କ ପାଇଁ ଗୋଟେ ବେନିଫିଟ୍ ଆଣିବାକୁ ଆମାଜନ୍ ଗୋଟେ ପ୍ଲାଟଫର୍ମ ପ୍ରଦାନ କରିଛି, ଯେଉଁଥିରେ କି ଅନଲାଇନ୍ କୃଷିମାନେ ତାଙ୍କର ଯେତକ ବି ପ୍ରଡ଼କ୍ଟ ଅଛି ସେମାନେ ବିକ୍ରି କରିପାରିବେ, ଆଉ ଏଇଟା ଆମ ଯେଉଁ ମିଡିଲ୍ ମ୍ୟାନ୍ ଦ୍ୟାଟ୍ ୱିଲ୍ ବି ଏଲିମିନେଟେଡ୍, ସୋ ତାହାଦ୍ୱାରା ଚାଷୀମାନେ ଡାଇରେକ୍ଟଲି ବେନିଫିଟ୍ ପାଇପାରିବେ, ଯେତିକି ଉଚିତ ଦାମ୍ ତାଙ୍କର ପ୍ରଡ଼କ୍ଟର ସେମାନେ ସେଇଟା ପାଇପାରିବେ, ଯାହାଦ୍ୱାରା କି ତାଙ୍କର ସକ୍ଷମତାଟା ଆଲୋଚନା ତ ଆଗକୁ ଜାରି ରଖିବା, କିନ୍ତୁ ଏବେ ନେଇଯିବା କିଛି ମୁହୂର୍ତ୍ତର ବିଜ୍ଞାପନ ବିରତି। ମୋ ପାଇଁ ମୋ ପରିବାରର ସୁରକ୍ଷା ବହୁତ ଜରୁରୀ, ଯାହାକି କେହି ଜଣେ ମୋତେ ଦେଇଛି, ଯେବେଠାରୁ ମୁଁ LIC ଉପରେ ଭରସା କରିଛି ସେ ବିଶ୍ୱାସ ମୁଁ ପାଇଛି, ତେବେ ଏବେ କାହିଁକି କେଉଁଠି ବି ଯିବା। ପୁଣି ଫେରିବା ପରିକ୍ରମାର ଆଲୋଚନାକୁ। ଆଜିର ଆଲୋଚନାର ବିଷୟ ରହିଛି ଆଗାମୀ ବଜେଟ୍ ଆଉ ଲୋକଙ୍କ ଆଶା, ତେବେ ମ୍ୟାଡ଼ାମ୍ଙ୍କ ପାଖକୁ ମୁଁ ଆସିବି। ମ୍ୟାଡ଼ାମ୍, ଏଇ ଯେଉଁ ଆମର ଅଛି ମାକ୍ରୋ ଇକୋନୋମିକ୍ସର ଡେଭଲପମେଣ୍ଟ, ତ ସେଇଟା ଆପଣ କ'ଣ ଭାବୁଛନ୍ତି ବଜେଟ୍ରେ ସେଥିରେ କ'ଣ ପଦକ୍ଷେପ ନିଆଯାଇପାରିବ? ସୋ କିଛିଟା ମାକ୍ରୋ ଇକୋନୋମିକ୍ ଇସ୍ୟୁଜ୍ ଚ୍ୟାଲେଞ୍ଜେସ୍ ରହିଛି, ଯେଉଁଟାକି ମୁଁ କହୁଥିଲି 4 ସ୍ତମ୍ଭ, କଞ୍ଜମ୍ପସନ୍, ଇନଭେଷ୍ଟମେଣ୍ଟ ଆଣ୍ଡ ଏକ୍ସପେଣ୍ଡିଚର ଆଣ୍ଡ ଏକ୍ସପୋର୍ଟ। ସୋ ସେ 4 ସ୍ତମ୍ଭକୁ ବିଶେଷ ଧ୍ୟାନ ଦେବା ଉଚିତ। କଞ୍ଜମ୍ପସନ୍ଟାକୁ ଧ୍ୟାନ ଦେବା ପାଇଁକି ଆମେ ସାର୍ ଅଲରେଡ଼ି କହିସାରିଲେ, ଥ୍ରୁ ୟୋର୍ ପର୍ସନାଲ୍ ଟ୍ୟାକ୍ସ କଟ୍ସ। ଆଉ ଗୋଟେ ମୁଖ୍ୟ କାରଣ ହେଲା ଇନଭେଷ୍ଟମେଣ୍ଟ, ଆମେ ଦେଖୁଛେ ଇନଭେଷ୍ଟମେଣ୍ଟ ପର୍ଟିକୁଲାର୍ଲି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ସେଇଥିରେ ତା'ର କଣ୍ଟ୍ରିବ୍ୟୁସନ୍ ଟୁ ଇକୋନୋମିକ୍ ଗ୍ରୋଥ ଟିକେ କମିଯାଇଛି, ତାକୁ ବଢ଼ାଇ ଦେବା ପାଇଁ କର୍ପୋରେଟ୍ ଟ୍ୟାକ୍ସ କଟ୍ସର ଷ୍ଟେପ୍ ନିଆଯାଇଛି। ସୋ କର୍ପୋରେଟ୍ ଟ୍ୟାକ୍ସ କଟ୍ 2 ଭାଗରେ, ଗୋଟେ ହେଉଛି ଫର୍ ଦ ଏକ୍ଜିଷ୍ଟିଂ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍, ତା ପାଇଁକା 22% କରାଯାଇଛି, ବଟ୍ ଇଫେକ୍ଟିଭ୍ ରେଟ୍ ଇଜ୍ ଦ୍ୟାଟ୍ ଇଜ୍ 17.5%, ଦ୍ୟାଟ୍ ଇଜ୍ ଫର୍ ଦ ନ୍ୟୁ କମ୍ପାନିଜ୍। କିନ୍ତୁ ଯେଉଁଟା ଏକ୍ଜିଷ୍ଟିଂ ଅଛନ୍ତି ଯାହାର କର୍ପୋରେଟ୍ ଟ୍ୟାକ୍ସ କଟ୍ ହେଇଛି 30-32%, ତା ଦ୍ୱାରା କ'ଣ ହେବ ନା ବିଦେଶୀ ପୁଞ୍ଜି ନିବେଶ ଦ୍ୟାଟ୍ ୱିଲ୍ ବି ଆଟ୍ରାକ୍ଟେଡ୍, ଫରେନ୍ ଇନଭେଷ୍ଟମେଣ୍ଟ ୱିଲ୍ ବି ଆଟ୍ରାକ୍ଟେଡ୍, ଯାହାଦ୍ୱାରା କି ଆମର ପ୍ରଫିଟେବିଲିଟିଟା ବଢ଼ିବ। ପ୍ରଫିଟେବିଲିଟି ବଢ଼ିଲେ ଆମର ପୁଣି ଯେଉଁ ଇକୋନୋମିକ୍ ସାଇକେଲ୍ଟା ଗୋଟେ ଭଲ ଶେପ୍କୁ ଆସିପାରିବ। ସାର୍, ମୁଁ ଏଇଠି ଆପଣଙ୍କ ପାଖକୁ ଆସିବି। ସାର୍ କହିଲେ, ଏ ମ୍ୟାଡ଼ାମ୍ କହିଲେ କି ପୁଞ୍ଜି ନିବେଶ କରିବା କଥାଟା କହିଲେ, ଯେ ଆମେ ଖାଲି ତ ନିବେଶ କଲେ ହେବନି, ରପ୍ତାନିର ବି ଆମର ଗୋଟେ ବିଶେଷ ଭୂମିକା ରହୁଛି, ତ ଏଇ ଯେଉଁ ବଜେଟ୍ରେ କାହିଁକିନା ଆମ ଦେଶର ଉତ୍ପାଦନ ଦ୍ରବ୍ୟ ହେଉ ବା ଯାହା ବି ହେଉ ଆମର ବାହାର ଦେଶରେ ବହୁତ ଚାହିଦା ରହିଛି,
ତ ଏଇ ରପ୍ତାନିକାରୀଙ୍କ ପାଇଁ କି କ'ଣ ବଜେଟ୍ରେ ସୁବିଧା ରହିବା କଥା ବା କ'ଣ ପ୍ୟାକେଜ୍ ରହିବା କଥା ଯାହାଫଳରେ ସେମାନେ ବେଶୀ ପ୍ରୋତ୍ସାହିତ ହୋଇପାରିବେ ଆଉ ଆମେ ରପ୍ତାନିକୁ ଅତି ସୁରୁଖୁରୁରେ କରିପାରିବା ତାପରେ ଆମର ଅର୍ଥନୈତିକ ଅଭିବୃଦ୍ଧି ବି ଘଟିପାରିବ। ଦେଖନ୍ତୁ ପୁଞ୍ଜିନିବେଶ କଥା ଯେତେବେଳେ ପଡ଼େ ଦୁଇଟା କଥା ମନକୁ ଆସେ। ଆଜ୍ଞା ପୁଞ୍ଜିନିବେଶ କରିବ କି? ଆଜ୍ଞା ସରକାର କରିବେ। ଆଜ୍ଞା ନହେଲେ ବେସରକାରୀ ଲୋକ କରିବେ, ସାଧାରଣ ଲୋକ କରିବେ। ସାଧାରଣ ଲୋକ ତ ନୁହଁ, ଏଇ ବଡ଼ ବଡ଼ ବିଜନେସ୍ ଲୋକ କର୍ପୋରେଟ୍ ହାଉସ୍ ସେମାନେ କରିବେ। ସରକାରଙ୍କ ପାଖରେ ପଇସା ନାହିଁ ପୁଞ୍ଜି ଖଟେଇବା ପାଇଁ। ଆଉ ନୂଆ ନୂଆ ଯେତେବେଳେ ଭାରତ ସ୍ୱାଧୀନତା ପାଇଥିଲା ସେତେବେଳେ ଲୋକଙ୍କ ପାଖରେ କିଛି ପଇସା ପତ୍ର ବେଶୀ ନଥିଲା, ଯାହା କିଛି ସରକାର ଥିଲା, ସରକାର ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ତିଆରି କଲେ, ସରକାର ସେତେବେଳେ କୋଇଲା ଉତ୍ପାଦନ କରିକି ତା ବିଜୁଳି ଶକ୍ତି ପ୍ଲାଣ୍ଟ ସବୁ ତିଆରି କଲେ, ବିଭିନ୍ନ ପ୍ରକାର ପ୍ଲାଣ୍ଟ ବସିଲେ। ସେ ଯୁଗ ଗଲାଣି, ଏବେ ଆଉ ସରକାରଙ୍କ ପାଖରେ ମଧ୍ୟ ପଇସା ନାହିଁ ଏତେ ଟଙ୍କା ଯେ ବହୁତ କିଛି ସରକାରୀ ଉଦ୍ୟୋଗରେ ଆରମ୍ଭ କରିପାରିବେ। ସରକାର ମଧ୍ୟ ଦେଖୁଛନ୍ତି, ବହୁତ ଅର୍ଥନୈତିକ ବିଶାରଦମାନେ ମଧ୍ୟ ମତ ଦିଅନ୍ତି ଯେ ସରକାର ବ୍ୟବସାୟ କରିବା ଉଚିତ ନୁହେଁ। ଏବଂ ଯେଉଁମାନେ ଯେଉଁଠି ସବୁ ସରକାରୀ ଉଦ୍ୟୋଗ ହେଇଛି ଆପଣ ଦେଖିବେ ତାର ପ୍ରଡକ୍ଟିଭିଟି ବହୁତ କମ୍, ବହୁତ ପ୍ରକାର ସୁବିଧା ଦିଆଯାଉଛି କର୍ମଚାରୀ କି କାମ କରୁନାହାନ୍ତି ସିଧା କଥା। ଯେଉଁଠି ତାପରେ ଆସନ୍ତୁ ପ୍ରାଇଭେଟ ଇନଭେଷ୍ଟମେଣ୍ଟ। ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଯିଏ କରିବ ସିଏ ଦେଖିବ ମୁଁ ଯଦି ଏଇଠି 100 ଟଙ୍କା ଇନଭେଷ୍ଟ କରୁଛି ମୁଁ ସେଥିରୁ ଲାଭ କେତେ ପାଇବି, ଏବଂ ଯେଉଁ ଜିନିଷ ତିଆରି ହେବ ତାର ବିକ୍ରି ଚାହିଦା କେତେ ଅଛି, ଆମର ଯେଉଁ ରପ୍ତାନୀ କରାଯାଉଛି ତାକୁ କେମିତି। ଆଚ୍ଛା ଆମେ କ'ଣ ରପ୍ତାନୀ କରୁଛେ? ଆମେ ରପ୍ତାନୀ କରିବା ପୂର୍ବରୁ ନିଜକୁ ପଚାରିବା କଥା, ଆମେ ଯେଉଁ ଜିନିଷ ତିଆରି କରୁଛେ ତାକୁ ବିଦେଶରେ କିଏ କିଣିଲେ ତ ଆମେ ବିକିବୁ। ଆମର ବହୁତ ଜିନିଷ ଭାରତବର୍ଷରେ ତିଆରି ହେଇପାରେ ନା ଯେଉଁଗୁଡ଼ାକି ବିଦେଶରେ ଏତେ ଆଦୃତ, ପୁରା ଅତି ନିରାଟ ସତ କଥା ଏଇଟା। ଆମ ଆପଣମାନେ ନିଜେ ଯାଇକିରି ମାର୍କେଟରେ ବର୍ତ୍ତମାନ ଦେଖିବେ ଚାଇନାର ବ୍ରସ୍, ଚାଇନାରୁ ବ୍ରସ୍ ତିଆରି ହେଇକିରି ଆମର ଏଠି ବିକ୍ରି ହେଉଛି, ମାଲକାନଗିରିକୁ ନିପଟ ଅପସଲରେ ବିକ୍ରି ହେଉଛି। ଆଚ୍ଛା ଆମେ ଯଦି ବ୍ରସ୍ଟି ବି ତିଆରି କରିପାରୁନେ ଠିକ୍ ଭାବରେ, ଆମ ଦୀପାବଳିରେ ଆପଣ ଦେଖିବେ ବାଣ ତିଆରି ହେଇକିରି ଚାଇନାରୁ ଆସୁଛି। ଆପଣ ତାପରେ ଆମେ ଯଦି ନିଜକୁ ପ୍ରଶ୍ନ କରିବା ଯେ ଆମେ ଏକ୍ସପୋର୍ଟ କେମିତି ବଢ଼େଇବା, ଯେଉଁଠି କ୍ୱାଲିଟି ଅଛି, ଯେଉଁଠି ହାର୍ଡ ଲେବର ଅଛି ସେଇଠି ଏକ୍ସପୋର୍ଟ ବଢ଼ିଛି। ତ ସେଇଠି ସେ ବଜେଟ୍ ସେ 49 ଆପଣ ଦେଖନ୍ତୁ ଗଲା ଏଇ 20-30 ବର୍ଷ ଭିତରେ ଆପଣ ଚାଇନା କଥା ଆପଣ ଦେଖନ୍ତୁ, 49 ପୂର୍ବରୁ ଚାଇନା କମ୍ୟୁନିଷ୍ଟ ହେଇନଥିଲା, କମ୍ୟୁନିଷ୍ଟ ତାପରେ ହେଲା, ମୁଁ କମ୍ୟୁନିଷ୍ଟ ହେଲା କି ଡେମୋକ୍ରାସି ହେଲା ମୁଁ ସେ କଥାକୁ ଯାଉନି, ତାଙ୍କ ଦେଶ ମଧ୍ୟ ଆମର ଦେଶ ଅପେକ୍ଷା ସେମିତି ଗରିବ ଥିଲା। ଆପଣ ଏବେକାର ଦେଖନ୍ତୁ ଚାଇନା କେତେ ଦେଶକୁ ପାରି ହେଇକିରି ଅର୍ଥନୀତିରେ ଆମେରିକାକୁ ବର୍ତ୍ତମାନ ଟକ୍କର ଦେବାକୁ ବସିଛି, ଆମେରିକା ହୃତ୍କମ୍ପନ ଆରମ୍ଭ ହେଇଯାଇଛି। କ'ଣ ପାଇଁ ଆପଣ ଥରେ ନିଜକୁ ବି ଆମେ ପ୍ରଶ୍ନ କରିବା କଥା, କ'ଣ ପାଇଁ ଏଇଟା ହେଲା? ତାର କାରଣ ହେଲା ଯେଉଁଠି ନିହତ ଅଛି, ଯେଉଁଠି କାମ କରିବା ପାଇଁ ଆଗ୍ରହ ଅଛି, ଯେଉଁଠି ସେଇ ପ୍ରକାର କିଲିଂ ଇନ୍ଷ୍ଟିଙ୍କ୍ଟ ଅଛି ଯେ ଆମେ କାମ କରିବୁ ନିଜେ କଟିବୁ, ସେଇଠି କେବଳ ଇକୋନୋମିକ୍ ଗ୍ରୋଥ୍ ହେଇଛି। ମୁଁ ଆଉ ଅନ୍ୟ ସ୍କିମ୍ ଯେତେ ଆପଣ ସ୍କିମ୍ କରନ୍ତୁ, ମୁଁ ଯାହା କିଛି ସମୟ ଆଗରୁ ଉଦାହରଣ ଦେଉଥିଲି, ସେମିତି ଆପଣ କହିଲେ ଆମେ ଏକ୍ସପୋର୍ଟ କ'ଣ କରିପାରିବା? ଆମେ ଯେତେ କ୍ୱାଲିଟେଟିଭ୍ ଜିନିଷ ତିଆରି ହେବ ଆମ ଜିନିଷ ପଦାରେ ସେତିକି ଡିମାଣ୍ଡ ରହିବ। ଜାପାନ ହେଲେ ଟିକେ ଦେଶ, ସେଠୁ କାହିଁ କ୍ୟାମେରା ଆସି ଆମେ ଆମେ ଗୋଟେ କ୍ୟାମେରା କରିପାରୁନେ, ଆମେ ଲ୍ୟାପଟପ୍ଟେ କରିପାରୁନେ, କାହିଁ କରିପାରୁଛୁ? ସିଧା କଥା ଆଜ୍ଞା, ଏଥିରେ କିଛି ମାନେ ମାନେ ଦ୍ୱିଧା କରିବାର କିଛି ନାହିଁ, ଆମେ କରିପାରୁନେ, ବହୁତ ଜିନିଷ କରିପାରୁ, କଞ୍ଚାମାଲ ବିକୁଛେ, ଆମେ ଆଇରନ୍ ଓର୍ ତାଡ଼ିକିରି ବିକୁଛେ, ଆମେ ଭାରି ଆଡ଼ିସନ୍ କ'ଣ କରିପାରନ୍ତିନି। ମୋର କହିବାର ଉଦ୍ଦେଶ୍ୟ ନୁହେଁ ଯେ ଆଇରନ୍ ଓର୍ ଆଉ କେଉଁ କଣ୍ଟ୍ରି ମଧ୍ୟ ବିକୁନାହାନ୍ତି, ମୁଁ ଖାଲି ଛୋଟିଆ ଉଦାହରଣ ଦେଲି, ଆମର ବହୁତ ଜିନିଷର ଚାହିଦା ନାହିଁ ବିଦେଶରେ, ଯେଉଁଥିପାଇଁ ଏଇଟାର ବଜେଟ୍ କିଛି ଆସିବାର ପ୍ରାସଙ୍ଗିକତା ନାହିଁ। ଏଇ ବଜେଟ୍ କଥା ମୁଁ କହୁନି, ମୁଁ ଜେନେରାଲ କହିଲି, ତା ମାନେ ନୁହେଁ ଯେ ଭାରତରୁ ଏକ୍ସପୋର୍ଟ ହଉନି, କିନ୍ତୁ ଭାରତରେ ମଧ୍ୟ କୌଣସି ଅନେକ ଜିନିଷ ଏମିତି ଅଛି ଯାହାର ବିଦେଶରେ ବହୁତ ଚାହିଦା ଅଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଭାରତରେ ଯାହା ତିଆରି ହେଉଛି ସବୁ ଖରାପ, ସେ କଥା ନୁହେଁ, କିନ୍ତୁ ଅନ୍ୟ ଦେଶ ତୁଳନାରେ ଆପଣ ଦେଖିବେ ତାଙ୍କର ଏକ୍ସପୋର୍ଟ ଯେତେ ଅଧିକା ସେଥିରୁ ଯେତେ ଟଙ୍କା ରୋଜଗାର କରନ୍ତି ଆମେ ତା ତୁଳନାରେ ବହୁତ କମ୍। ମ୍ୟାଡମ୍ କିନ୍ତୁ ଏବେ ଯୋଉ ୟୁଏସ୍ ଚାଇନା ଟ୍ରେଡ୍ ୱାର୍ ଯୋଉ ଚାଲିଛି ସେଇଥିରୁ ମୁଁ କହିବି ଭାରତ ଏଜ୍ ଅ ମେଜର୍ କଣ୍ଟ୍ରି ଟୁ ଗେଟ୍ ବି ବେନିଫିଟେଡ୍। ଆମର ଆଗ୍ରିକଲଚରାଲ ପ୍ରଡ଼କ୍ଟ ହଉ, ଜୁଏଲେରିଜ୍ ହଉ, ଅର୍ଗାନିକ୍ ପ୍ରଡ଼କ୍ଟସ୍ ହଉ, ୟାର ଚାହିଦା ବେଶୀ ଇନ୍ ଦ ଫରେନ୍ ସେକ୍ଟର। ତା ବ୍ୟତୀତ ସର୍ଭିସ୍ ସେକ୍ଟର ଦେଖିବା ଯଦି ଭାରତରୁ ମ୍ୟାକ୍ସିମମ୍ IT ସର୍ଭିସେସ୍ ଦ୍ୟାଟ୍ ଇଜ୍ ବିଙ୍ଗ୍ ଅ ମେଜର୍ ପାର୍ଟ ଅଫ୍ ଆର୍ ଏକ୍ସପୋର୍ଟ। ସୋ ଏହାଦ୍ୱାରା ବଜେଟ୍ 2020ରେ ଏହା ଆଶା କି ସର୍ଭିସେସ୍ ହଉ କିମ୍ବା ଅର୍ଗାନିକ୍ କଲ୍ଟିଭେସନ୍ ହଉ ତାଙ୍କ ପାଇଁ ନିହାତି ନିହାତି ଭାବରେ। ଧନ୍ୟବାଦ ମ୍ୟାଡ଼ାମ୍। ସାର୍ ସତ୍ୟକମ୍ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି ଯେ ବିଭିନ୍ନ ଯୋଜନାର ରୂପାୟନ ପାଇଁ ଆମେ କ'ଣ କରିଥାଉ ନା ରାଜସ୍ୱ ଆଦାୟ ହେଇଥାଏ, କିନ୍ତୁ ଯଦି ଆମେ ସେ ଟିକସ ହାର କମେଇବା ବା ବର୍ତ୍ତମାନ ଯେଉଁ ଦାବି ହେଉଛି
ଯଦି ସୋର୍ସଟା କମିଯିବ ତାହେଲେ ବଜେଟ୍ ନିଅଣ୍ଟ ଭରଣା ପାଇଁ ଋଣ କରିବା ସ୍ଥିତି ଆମର ଆସିଯିବ, ତ ଏ ବିଷୟରେ ଆପଣ କ'ଣ କହିବେ? ପ୍ରଥମ କଥା ତ ଯେଉଁ ସରକାରଙ୍କର ଯେଉଁ ସବୁ ଆୟର ଉତ୍ସ ଅଛି ତାକୁ କୌଣସି ମତେ କମେଇବା ଉଚିତ ନୁହଁ ବର୍ତ୍ତମାନ। କେବଳ ଯେଉଁ ମାନ୍ଦାବସ୍ଥାକୁ ଆଖି ଆଗରେ ରଖିକିରି ଯେଉଁମାନଙ୍କର ଟିକସ ଭାର କମେଇଲେ ଯେଉଁମାନେ ଅଧିକା ଇନଭେଷ୍ଟମେଣ୍ଟ କରିବେ, ଇକୋନୋମିକୁ ଡେଭଲପ୍ କରିବା ବା ବଢ଼ିବାରେ ସାହାଯ୍ୟ କରିବେ, ତାଙ୍କ କଥା ଚିନ୍ତା କରାଯାଇପାରେ, କିନ୍ତୁ ପର୍ସନାଲ ଇନକମ୍ଟା ସେସବୁ ତ ପ୍ରଶ୍ନ ନାହିଁ। ବାକି ଯେଉଁ କଥା କହିଲେ ଯେ ସ୍କିମ୍ କେମିତି ଚାଲିବ, ସରକାରଙ୍କ ପାଖେ କେତେ ଗୁଡ଼ିଏ ବିକଳ୍ପ ଅଛି, କେତେ ଗୁଡ଼ିଏ ଖର୍ଚ୍ଚ ଅଛି ଯେଉଁଗୁଡ଼ାକ ହେଉଛି ଅଣ ଉନ୍ନୟନମୂଳକ ଖର୍ଚ୍ଚ, ସେ ଅଣ ଉନ୍ନୟନମୂଳକ ଖର୍ଚ୍ଚ ଗୁଡ଼ିକ ବନ୍ଦ କରିଦେଇପାରନ୍ତି। ବହୁତ ଗୁଡ଼ିଏ ପ୍ରକାର ସବସିଡ଼ି ଦିଆହେଉଛି, ସେ ସବସିଡ଼ିରୁ ଅଧା ବାଟମାରଣା ହେଉଛି, ଯେଉଁମାନେ ପ୍ରକୃତରେ ପାଇବା କଥା ତା ନ ପାଇବା କଥା ସେମାନେ ସବୁ ପାଉଛନ୍ତି। ତେଣୁ ତାକୁ ଯଦି ରିଗରସଲି ଧରାଯାଏ, ଭଲକିରି ତାକୁ ଚେକ୍ କରାଯାଏ, ତାହେଲେ ସେ ବାବଦରେ ଗୁଡ଼ିଏ ଖର୍ଚ୍ଚ କମିବ। ସେମିତି ଯେଉଁ ଆଡମିନିଷ୍ଟ୍ରେଟିଭ୍ ଏକ୍ସପେନ୍ସେସ୍, ଆପଣମାନେ ଦେଖିବେ ଆଗେ ସବୁ ଅଫିସ୍ମାନେ ଯାହା ଥିଲା ଏବେ ଅଫିସ୍ ସବୁ ହୋଟେଲ ଭଳିଆ ଦିଶୁଛି। ଇନକମ୍ ଟ୍ୟାକ୍ସ ଅଫିସ୍କୁ ଗଲେ ଯେଉଁ ଫୁଲକୁଣ୍ଡ ଆଉ ସେଣ୍ଟ୍ରାଲ ଏୟାର କଣ୍ଡିସନ୍ ଅଫିସ୍, ଶୀତ ଦିନେ ବି ଏୟାର କଣ୍ଡିସନ୍ ଚାଲିଛି। ତ ଏଇ ଯେଉଁ ଏକ୍ସଟ୍ରା ଭାଗାଞ୍ଜା, ଏଇଟା ବର୍ତ୍ତମାନ ଆମ ପାଇଁ ଆକ୍ସେପ୍ଟେବୁଲ୍ ନୁହଁ, ଠିକ୍ ନୁହଁ। ତାକୁ ସେଇ ଖର୍ଚ୍ଚ ଗୁଡ଼ାକୁ ଆଡମିନିଷ୍ଟ୍ରେଟିଭ୍ ଏକ୍ସପେନ୍ସେସ୍ ଆଉ ଯେଉଁଟା କହିଲେ ଅଣ ଉନ୍ନୟନମୂଳକ ଖର୍ଚ୍ଚ ଏଗୁଡ଼ା ସବୁ କମିବେ। ତାପରେ ଆଉ ଗୋଟେ ହେଲା, ସରକାର ଯେଉଁ ସୋସିଆଲ ସେକ୍ଟର ଅଛି, ସୋସିଆଲ ସେକ୍ଟରରେ ଖର୍ଚ୍ଚ କମିପାରିବେନି, କାହିଁକିନା ଆମ ଦେଶରେ ବହୁତ ଗରିବ ଲୋକ ଅଛନ୍ତି, ତାଙ୍କୁ ଯେଉଁ ମିନିମମ୍ ଆବଶ୍ୟକତା, ଯେଉଁ ନ୍ୟୁନତମ ଆବଶ୍ୟକତା ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ତାକୁ ସବୁ ଦେବାକୁ ପଡ଼ିବ, ତେଣୁ ସେ ଦିଗରେ କମିପାରିବେନି। ତେଣୁ ଯେଉଁଗୁଡ଼ାକ ଯେଉଁ ଖର୍ଚ୍ଚ ଗୁଡ଼ାକ ସରକାର କରୁଥିଲେ, ଯେଉଁଟା ରାଜାରାମ ବାବୁ କହୁଥିଲେ ଇଣ୍ଡଷ୍ଟ୍ରି କରିକିରି, କମର୍ସ କରିକିରି, ସେଗୁଡ଼ା ବି କମି ଦେଇପାରିବେ। ଏବଂ ଯେଉଁ ସଂସ୍ଥା ଗୁଡ଼ାକ ସରକାରଙ୍କର ଅଛି, ଯେଉଁ ବ୍ୟବସାୟିକ ସଂସ୍ଥା, ସେଗୁଡ଼ାକ ବର୍ତ୍ତମାନ ବିକିବେ, ଯାହାକୁ ଡିସ୍ଇନଭେଷ୍ଟମେଣ୍ଟ କୁହାଯାଉଛି, ସେଥିରୁ ଗୁଡ଼ିଏ ପଇସା ଆଣିକିରି ବର୍ତ୍ତମାନ ଯୋଜନାରେ ଖର୍ଚ୍ଚ କରିବେ। ଆପଣ ଦେଖିବେ ସରକାର ଯେତେ ପଇସା ଖର୍ଚ୍ଚ କରିବେ ସେତେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ସେତିକି ରୋଜଗାର ସୃଷ୍ଟି ହେବ। ତେଣୁ ସରକାର ଖର୍ଚ୍ଚଟା କମିବା ଉଚିତ ନୁହେଁ ବର୍ତ୍ତମାନ ସ୍ତରରେ। ଯଦି ଏଇଟା ସରକାର ଖର୍ଚ୍ଚ ତାଙ୍କର ଅଧିକା କରିବେ, ଯେଉଁ ଯେଉଁ ଖର୍ଚ୍ଚ କଲେ ଲୋକମାନେ ଉପକୃତ ହେବେ, ଦେଶରେ ଉତ୍ପାଦନ ବଢ଼ିବ, ରୋଜଗାର ବଢ଼ିବ, ସେଇ ଖର୍ଚ୍ଚ ଗୁଡ଼ିକୁ ଅଧିକା ଖର୍ଚ୍ଚ କରି ଯେଉଁ ଖର୍ଚ୍ଚ ଗୁଡ଼ିକ ଦରକାର ନୁହେଁ ସେ ଖର୍ଚ୍ଚ ଗୁଡ଼ିକୁ ବର୍ତ୍ତମାନ କମେଇବା ଦରକାର। ଏବଂ ଯଦି ଏଥିପାଇଁ ବି ଦରକାର ପଡ଼େ, ଋଣ କରିବାରେ କିଛି ଅସୁବିଧା ନାହିଁ, ସରକାର ଋଣ ବି କରିପାରନ୍ତି। କାହିଁକି ନା ଆପଣଙ୍କର ଋଣଟାକୁ ଯଦି ଆଣିକି ଆପଣ କନଜମ୍ପସନ୍ ବା ଉପଭୋଗ କରିଦେଲେ, ତାହେଲେ ସେଇଟା କ'ଣ ହେଇଯାଏ ନା ଋଣଟା ହେଇଯାଏ ଖରାପ ଋଣ, ଡେଡ୍ ୱେଟ୍ ଡେବ୍ଟ କୁହନ୍ତି। କିନ୍ତୁ ଋଣଟାକୁ ଯଦି ଆପଣ ଆଣିକରି ଭଲ କାମରେ ଲଗେଇଲେ, ଇଭିନ୍ ଆପଣ ଯଦି ହସ୍ପିଟାଲ ବି କଲେ, ଲୋକଙ୍କୁ ଖାଇବାକୁ ଦେଲେ, ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଦେଲେ, ସେଇଟା ବି ଗୋଟେ ଇନଭେଷ୍ଟମେଣ୍ଟ, ସେଇଟା ଇନଭେଷ୍ଟମେଣ୍ଟ ଅନ୍ ହ୍ୟୁମାନ୍ ରିସୋର୍ସେସ୍, ସେଇ ଲୋକ କାଲି ସକାଳେ ରୋଜଗାର କରିବେ, ସର୍ଭିସ୍ ସେକ୍ଟରରେ ଇନକମ୍ ବଢ଼ିବ। ତେଣୁ ସେସବୁ ଖର୍ଚ୍ଚକୁ ଜମା କାଟିବା ଉଚିତ ନୁହେଁ, ସେସବୁ ଖର୍ଚ୍ଚ ରହିବ, ଦରକାର ପଡ଼ିଲେ ସରକାର ଋଣ କରିବାର ବି କିଛି ଅସୁବିଧା ନାହିଁ। ଏବଂ ବର୍ତ୍ତମାନ ଯାହା ଦେଖାହେଉଛି ସରକାରଙ୍କ ପାଖରେ କିଛି ବିକଳ୍ପ ନାହିଁ, ନିଶ୍ଚିତ ଭାବରେ ସେ କିଛି ଯେଉଁ ଉଦ୍ୟୋଗ ସବୁ ଅଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତାକୁ ନିଶ୍ଚୟ ବିକ୍ରି କରିବେ। ସେ ଆସେଟ୍ ମନିଟାଇଜେସନ୍ ଯୋଉଟା ଏୟାର ଇଣ୍ଡିଆରେ କିମ୍ବା ଆମର BPMCL କିମ୍ବା ସିପିଂ କର୍ପୋରେସନରେ ସୋ ଯେତକ ନନ୍ ରେଭିନ୍ୟୁ ଜେନେରେଟିଂ ପ୍ଲାନ୍ ଗୁଡ଼ାକ ଅଛି, ଗଭର୍ଣ୍ଣମେଣ୍ଟ ଇଜ୍ ଟ୍ରାଇଙ୍ଗ ଟୁ ଡିମୋନିଟାଇଜ୍, ଆଇ ମିନ୍ ଡିସ୍ଇନଭେଷ୍ଟ ଦାଟ। ସୋ ଏହାଦ୍ୱାରା କ'ଣ ହେବ, ଆମ ଇନଭେଷ୍ଟମେଣ୍ଟ ଚ୍ୟାନେଲ୍ସ ଆହୁରି ଓପନିଂ ବଢ଼ିବ, ନିଯୁକ୍ତିର ସୁଯୋଗ ବି ମିଳିପାରିବ। ସାର୍ ଆପଣଙ୍କ ପାଖକୁ ଆସିବି ଯେ ଯଦି ଆମେ ସୋସିଆଲ ସିକ୍ୟୁରିଟି ବିଷୟରେ ଦେଖିବା, ତାହେଲେ ଚାଷୀମାନଙ୍କ ପାଇଁ ଯେଉଁ ପେନ୍ସନ୍ ଯୋଜନା, ଅଟଳ ପେନ୍ସନ୍ ଯୋଜନା ଅଛି, ବିଶେଷ କରି ଏ ପେନ୍ସନ୍ ଯୋଜନାରେ ଏ ବଜେଟ୍ରେ ସମସ୍ତେ ଆସିପାରିବେ କି? ଶୁଣନ୍ତୁ, ଏଥିରେ ପେନ୍ସନ୍ ଦେବା ବସେଇକି ସବସିଡି ଦେବା, ଆମେରିକାନ ହିସାବରେ $20 billion ପ୍ରତି ବର୍ଷ ସବସିଡି ଦିଆହେଉଛି, ଏଇଟା କ'ଣ ରିଜନେବୁଲ? ଆପଣ ଦେଖନ୍ତୁ ବର୍ତ୍ତମାନ କୃଷିଟା ଦୁଇ ଭାଗରେ ହେଲାଣି, ଗୋଟେ ହେଉଛି ଗ୍ରାମୀଣ କୃଷି, ଗୋଟେ ଅର୍ବନ୍ କୃଷି। କାରଣ ଗାଁରେ ଯେଉଁମାନେ ରହୁଥିଲେ ସେମାନେ ଅର୍ବନ୍କୁ ଚାଲିଗଲେଣି, ଅର୍ବନ୍ରେ ଯେଉଁମାନେ ସହରରେ ରହୁଛନ୍ତି ତାଙ୍କର ଖାଦ୍ୟ, ତାଙ୍କର ରହିବା, ତାଙ୍କ ବିଭିନ୍ନ ପ୍ରକାର ଆବଶ୍ୟକତା ଡିଫରେଣ୍ଟ ଦେନ୍ ଭିଲେଜ୍। କୃଷିରେ ହିସାବ କରାଯାଇଛି ଯେଉଁମାନେ ରୁରାଲ ସେକ୍ଟର ରହୁଛନ୍ତି 23% ପାଉଛନ୍ତି ଆମଦାନୀ କୃଷିରୁ, 44% ୱେଜ୍ ଲେବର୍ ମାନେ ମନରେଗା ଇତ୍ୟାଦି ଇତ୍ୟାଦି କରୁଛନ୍ତି, ତାଙ୍କ ଗାଁରେ କିଏ ଯଦି ଚାକିରି କଲା ସେଥିରୁ 24% ହେଲା, ଆଉ 6-8% ପୋଲ୍ଟ୍ରି କରି ଚଳୁଛନ୍ତି। ଇଏ ହେଉଛି ଗ୍ରାମ୍ୟ କୃଷିର ଅବସ୍ଥା, ଦୁର୍ଦ୍ଦଶା। ସମସ୍ତେ ମାଇଗ୍ରେସନ୍ ଯେତେବେଳେ ଅର୍ବନ୍କୁ ହେଲା, ତେଣୁ ବର୍ତ୍ତମାନ ଚାଲିଗଲେଣି କ'ଣ ଅର୍ବନ୍ ସହିତ,
ଆମେ ବର୍ତ୍ତମାନ ଦେଖିବା ଦରକାର ହେଉଛି କ'ଣ ତାକୁ ସେ 1000 ଟଙ୍କା ଦେଇକି 500 ଟଙ୍କା ଦେଇକି ଚିପ୍ ପପୁଲାରିଟି ନ କରି ସେ ଭୋଟ ଫୋଟ ଧନ୍ଦାଟି ନ କରି ପ୍ରଫିଟେବିଲିଟି ଯେଉଁଟା ମୁଁ କହୁଥିଲି ଆଗ୍ରୋ ପ୍ରୋସେସିଂ ଭାରତବର୍ଷ ଫୁଡ଼ରେ ଚାଇନା ପରେ ସେକେଣ୍ଡ ହେଉଛି ୱାର୍ଲଡରେ ଫୁଡ଼ ମାନେ ଉତ୍ପାଦନ କରେ ତା'ର କେତେ କହିଲେ ପ୍ରୋସେସିଂ କହୁଛି 2% ପେରିସବୁ ଆମର ପୋଷ୍ଟ ହାରଭେଷ୍ଟ ଯେଉଁଟା କହୁଛନ୍ତି ଏ ଫଳ ପରିବା ଯେତେବେଳେ ହାରଭେଷ୍ଟ ହେଇକି ଚାଲି ଆସେ ସେଇଟା 25-30% ଏମିତିଆ ପୋଷ୍ଟ ହାରଭେଷ୍ଟ ଲସ୍ ହେଇଯାଏ ଯଦି ଆପଣ ତାକୁ ପ୍ରୋସେସିଂ ଠିକ୍ ଟାଇମ୍ରେ କରିବେ ତାହେଲେ ତା'ର ସ୍କୋପ୍ ହେଉଛି ମାତ୍ର 7%। ଆପଣ ବିଭିନ୍ନ ଦେଖନ୍ତୁ ଆମ ମେରାଇନ୍ରେ ଆମର 8%, ପୋଲଟ୍ରିରେ 6%। ଆମେ ଏତିକି ତ ପ୍ରୋସେସ୍ କଲେ ରାଜାରାମ ବହୁ ବଢ଼ିଆ କଥା କହୁଥିଲେ ଆମେ ଯେଉଁ ବିଦେଶକୁ ଆମର କ୍ୱାଲିଟି କାହିଁ ଏବଂ ନା ଉଦ୍ୟମ ଅଛି ତେଣୁ ଟଙ୍କା ବର୍ତ୍ତମାନ ସେଇ ଇଣ୍ଡଷ୍ଟ୍ରିଆଲାଇଜ୍ ମାନୁଫ୍ୟାକ୍ଚରିଂ ଆଡ଼କୁ ଟିକେ ବି ଫୋକସ୍ ଦିଅନ୍ତୁ ସରକାର କାରଣ ପ୍ରଫିଟ୍ ଆସିବ ଏବଂ କୃଷିବାଲା ଯେତେବେଳେ ଉତ୍ପାଦନ ବଢ଼ିବ ସେମାନେ ନେବେ ତାଙ୍କର ତାଙ୍କ ଭିତରେ ସମ୍ପର୍କ ହେଇଯିବ ଯିଏ ନେବ ଆଉ ଯିଏ ଦେବ ତାହେଲେ ସରକାରକୁ ବି ଏତେ ଚିନ୍ତା କରିବାକୁ ପଡ଼ିବନି କିନ୍ତୁ ଆମ ମାଇଣ୍ଡଟା ସେଇଆଡ଼େ ଯିବା ଦରକାର। ମ୍ୟାଡ଼ାମ ମୁଁ ଆପଣଙ୍କ ପାଖକୁ ଆସିବି ଯେ ଅଭି ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ ସ୍କିମ୍ ଜରିଆରେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଯେ କ'ଣ ସୁବିଧା କରାଗଲେ ବଜେଟ୍ରେ ମହିଳା ଉଦ୍ୟୋଗୀମାନେ ସୁବିଧା ସୁଯୋଗ ପାଇପାରିବେ ଯେଉଁ ଜୁଲାଇ 5ରେ ଯେଉଁ ହେଇଥିଲା ସାଧାରଣ ବଜେଟ୍ ସେଥିରେ ମୁଖ୍ୟତଃ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସେ ପ୍ରାଧାନ୍ୟ ଦେଇଥିଲେ ତ ଏଥର ବଜେଟ୍ରେ କ'ଣ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ଆପଣ ଆଶା କରୁଛନ୍ତି? ଆଜ୍ଞା ଯେଉଁ ଷ୍ଟାର୍ଟଅପ୍ ଅଛି ଆଜ୍ଞା ତା ପାଇଁକା ମେଜର ଗୋଟେ ବେନିଫିଟ୍ ମୁଁ କହିପାରିବି ସେଇଟା ଗୋଟେ ଆସୁଛି ଏଞ୍ଜେଲ୍ ଟ୍ୟାକ୍ସ ଆବ୍ରୋଗେସନ୍ ଆଜ୍ଞା ଯେଉଁଟାକୁ ଏଞ୍ଜେଲ୍ ଫଣ୍ଡିଂ ଗୋଟେ ଅଛି ଏଞ୍ଜେଲ୍ ଫଣ୍ଡିଂ ମାନେ କ'ଣ ସେମାନେ ଆମର ଆଇଡ଼ିଆସ୍କୁ ପସନ୍ଦ କରିକିନା ସେ ଇନଭେଷ୍ଟ କରିବାକୁ ରାଜି ହୁଅନ୍ତି ଆଜ୍ଞା ତା ଉପରେ ଯେଉଁ ବେସିସ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ କିଛି ଟ୍ୟାକ୍ସ ଲାଗୁନି କିନ୍ତୁ 2 ବର୍ଷ ପରେ ଯେତିକି ତାଙ୍କର ଭାଲ୍ୟୁ ଅଫ୍ ଦ ଆସେଟ୍ସ ହେଉଛି ତାଠୁ ଅଧିକା ଉପରେ ଗୋଟେ ଏଞ୍ଜେଲ୍ ଟ୍ୟାକ୍ସ ଲାଗୁ ହେଉଛି ଯେଉଁଟାକି କରେଣ୍ଟଲି 30% ଅଛି। ସୋ ସରକାର ଏହା ପ୍ରତିଶ୍ରୁତି ନେଇଛନ୍ତି କି ସେ ଯେଉଁ ଏଞ୍ଜେଲ୍ ଟ୍ୟାକ୍ସଟାକୁ ଆବୋଲିଶ କରାଯାଉ ଯାହାଦ୍ୱାରା କି ମହିଳାମାନେ ବି ଉପକୃତ ହୋଇପାରିବେ। ସାର୍ ମୁଁ ଆପଣଙ୍କ ପାଖରେ ଆସିବି ଯେ ଏଥର ପ୍ରଥମ କରି ବଜେଟ୍ରେ ରେଳ ବଜେଟ୍ ବି ମିଶିଛି ଯଦି ଆମେ ଓଡ଼ିଶାକୁ ଆସିବା ତାହେଲେ ଓଡ଼ିଶାରେ ଏବେ ବି ନବରଙ୍ଗପୁର ନୂଆପଡ଼ା ମାଲକାନଗିରି ଆଉ ଦେଓଗଡ଼କୁ ରେଳପଥ ନାହିଁ ତ ରେଳ ବଜେଟ୍ ଯେହେତୁ ଏଥିରେ ଅଛି ପଥର ବିକାଶ ପାଇଁ ବଜେଟ୍ରେ କ'ଣ କ'ଣ ସୁଯୋଗ ରହିବ ବୋଲି ଆପଣ ଭାବୁଛନ୍ତି? ଓଡ଼ିଶାରେ ଯେଉଁ ରେଳ ପ୍ରୋଜେକ୍ଟ ଓଡ଼ିଶାରେ ଯଦି ଦେଖିବେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ତ ଆପଣ ଦେଖିବେ ଯଦି ବିଶେଷ କରି NDA ସରକାର ଏବଂ BJP ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରଠୁ ଓଡ଼ିଶାକୁ ରେଳବାଇରେ କୌଣସି ପ୍ରକାର ଅବହେଳା କରାହେଇନି ଏବଂ ଅତୀତରେ ଯେତେ ଓଡ଼ିଶାର ବିଭିନ୍ନ ରେଳ ପ୍ରୋଜେକ୍ଟ ଯେଉଁ ସବୁ ଅଛି ଓଡ଼ିଶାରେ ତା ପାଇଁ କେନ୍ଦ୍ର ସରକାର ବଜେଟ୍ରେ ଯେତେ ଟଙ୍କା ଦେଉଥିଲେ ଏଇ ସରକାର ଆସିଲା ପରେ ତାଠୁ ବହୁତ ବହୁତ ଅଧିକା ଟଙ୍କା ଦିଆଯାଉଛି ସବୁ ତେଣୁ ଓଡ଼ିଶାରେ କାହିଁକିନା ସରକାର ଦେଖୁଛନ୍ତି କେନ୍ଦ୍ର ସରକାର ମଧ୍ୟ ଅନୁଭବ କରୁଛନ୍ତି ଯେ ଆଜି ନହେଲେ ବି କାଲି ପୂର୍ବ ଭାରତ ପଶ୍ଚିମ ଭାରତ ଯେମିତି ବିକଶିତ ହୋଇଛି ସେଇଭଳି ଅବସ୍ଥାକୁ ଆସିବ ଆସିବାକୁ ପଡ଼ିବ ଏବଂ ପୂର୍ବ ଭାରତରେ ଯେହେତୁ ଓଡ଼ିଶା ଅଛି ଓଡ଼ିଶାରେ କଞ୍ଚାମାଲ ଭରପୁର ହେଇ ଅଛି ଏବଂ ଓଡ଼ିଶାକୁ ମଧ୍ୟ ସେଇ ପଶ୍ଚିମ ଭାରତର ଅନ୍ୟାନ୍ୟ ପ୍ରଦେଶ ସହିତ ସମକକ୍ଷ କରିବା ପାଇଁ ଏତିଭଳିଆ ଉଦ୍ୟମ କଲେ ଅନ୍ତତଃ କିଛି ଲାଭ ଅଛି ଏବଂ ରେଲୱେ ହେଉଛି ଗୋଟେ ବଡ଼ ମାଧ୍ୟମ ଯାହାଫଳରେ କି ନେଟୱାର୍କ ବଢ଼େ ଏବଂ ଗୋଟିଏ ସ୍ଥାନରୁ ଜିନିଷ ଆଉ ଗୋଟିଏ ସ୍ଥାନକୁ ସହଯୋଗ ଯିବା ଆସିବା ନବା ଆଣିବା କରିବାରେ ସୁବିଧା ହୁଏ ତେଣୁ ସେଇଥିପାଇଁ ରେଲୱେ ବଜେଟ୍ରେ ଏଥରକ ମଧ୍ୟ ବଜେଟ୍ରେ ମୁଁ କାହିଁ ଭାବୁନି ଯେଉଁ ଯେଉଁ ରେଳ ପ୍ରକଳ୍ପ ସବୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ତାକୁ କେନ୍ଦ୍ର ସରକାର କେବେ ଅବହେଳା କରିବେ କାହିଁକିନା ଏ ସରକାରର ଆଉ ଗୋଟେ ଫୋକସ୍ ହେଉଛି ଯାହା ମୁଁ କହୁଥିଲି ପୂର୍ବୋଦୟ ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଫୋକସ୍ ଏବେ ବି ଅଛି ତେଣୁ ସେମାନେ ଇଷ୍ଟର୍ଣ୍ଣ ଇଣ୍ଡିଆକୁ କେବେ ନେଗ୍ଲେକ୍ଟ କରିବେନି କେବେ ବି କରିନାହାନ୍ତି ଯଦିଓ ତାଙ୍କ ସରକାର ପଶ୍ଚିମବଙ୍ଗ ଆଉ ଓଡ଼ିଶାରେ ବି ନାହିଁ BJP ସରକାର କିନ୍ତୁ ସେମାନେ କେବେ ନେଗ୍ଲେକ୍ଟ କରିନାହାନ୍ତି ସେଇଟା ଗୋଟେ ବଡ଼ ଜିନିଷ ତା ପୂର୍ବ ସରକାରକୁ ଆପଣ ଲକ୍ଷ୍ୟ କରିବେ ଓଡ଼ିଶାକୁ ବହୁତ କମ୍ ପଇସା ଦିଅନ୍ତି ସେମାନେ ରେଳବାଇ ପ୍ରୋଜେକ୍ଟ ତେଣୁ ଆମ ରେଲୱେ ସେକ୍ଟରଟା ଆମର ସେତିକି ଗ୍ରୋ କରିପାରିନି ଏ ସରକାର ଦେବେ ତେଣୁ ମୁଁ ଏଥରକ ମଧ୍ୟ ଆଶା କରୁଛି ନିଶ୍ଚୟ ଭଲ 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 ସେମାନେ ବ୍ୟବହାର କରିବେ ଓଡ଼ିଶାର ରେଲୱେ ପ୍ରୋଜେକ୍ଟ ପାଇଁ ଆଉ ଯେଉଁ ଯେଉଁ ଓଡ଼ିଶାର ବିଭିନ୍ନ ଜାଗାରେ ରେଲୱେ ପ୍ରୋଜେକ୍ଟ ରେଲୱେ ରାଇ ଯାଇନି ଯେଉଁଟା ଆପଣ କହୁଛନ୍ତି ଏଇଟା ଏ ସମସ୍ୟାଟା ଭାରତ ବର୍ଷରୁ ଚାରିଆଡ଼େ ବି ଅଛି ସବୁ ଜିଲ୍ଲାକୁ ଯେ ଯାଇଛି ରେଲୱେ କନେକ୍ସନ୍ ଅଛି ତା ବି ନୁହେଁ କିନ୍ତୁ ଓଡ଼ିଶାର ଗୋଟେ କଥା ହେଉଛି ରେଲୱେ ମଧ୍ୟ ଆଜିକାଲି ଦେଖା ହେଉଛି ଲସ୍ କରୁଛି
ଆଗେ ଗୋଟେ ରେଲୱେ ସେକ୍ଟରଟା ସ୍ୱତନ୍ତ୍ର ବଜେଟ୍ ହେଉଥିଲା, ଯାହା ବି ସେତେବେଳେ ହେଉଥିଲା, ଆବଶ୍ୟକତା ହୁଏତ ନଥାଇପାରେ ସେତେ ସେତେବେଳେ, କିନ୍ତୁ ରେଲୱେ ସେତେବେଳେ ଟିକେ ପ୍ରଫିଟ୍ କରୁଥିଲା, ବହୁତ ପ୍ରଫିଟ୍ କରୁଥିଲା। ଏବେ ଦେଖାଯାଉଛି ରେଲୱେ ବହୁତ ଲସ୍ କରୁଛି, ତେଣୁ ସରକାର ନିଶ୍ଚୟ ମୁଁ ଭାବୁଛି ଏଥରକ କିଛି କଡ଼ା ପଦକ୍ଷେପ ନେବେ, ଯେଉଁଥିରେ କି ରେଲୱେ ସେକ୍ଟରରେ ଯେଉଁ ବିଭିନ୍ନ ପ୍ରକାର ଲସ୍ ହେଉଛି ବିଭିନ୍ନ କାରଣରୁ, ତାକୁ ବୋଧେ ବନ୍ଦ କରିବା ପାଇଁ କିଛି କିଛି ଟାଣୁଆ ପଦକ୍ଷେପ ନେଇପାରନ୍ତି। ପ୍ଲସ୍ ଆପଣ ଯାହା କହିଲେ ମୁଁ ମଧ୍ୟ ଆଶାବାଦୀ ଯେ ଓଡ଼ିଶାରେ ଅଧିକ ଟଙ୍କା ସତ୍ୟକାମ ସାର, ମୁଁ ଆପଣଙ୍କୁ ଆସିବି ଯେ ମୁଦ୍ରା ଯୋଜନାରେ ଅନେକ ଛୋଟ ଛୋଟ ଉଦ୍ୟୋଗ ଆଉ ବ୍ୟବସାୟୀଙ୍କୁ ଋଣ ଦିଆଯାଇଥିଲା, ତ ଏହା କ'ଣ ଅନାଦାୟ ଋଣ ପରିମାଣକୁ ବଢ଼େଇବ ବୋଲି ଆପଣ ଭାବୁଛନ୍ତି? ନିଶ୍ଚୟ ନିଶ୍ଚୟ। ତ ଏହାର କ'ଣ କେମିତି ସବୁବେଳେ ଗୋଟେ ଡେମୋକ୍ରାସିରେ ଆଜ୍ଞା କିଛି ସନ୍ତୁଷ୍ଟିକରଣ ନୀତି ସରକାର କରିବେ ଆଜ୍ଞା, ଏବଂ ଏଇ ଯେଉଁ ଯେଉଁ ଉଦ୍ଦେଶ୍ୟରେ ସେ ଦେଇଥିଲେ ଛୋଟ ଚାଷୀ ଯେଉଁ ଉଦ୍ୟୋଗପତି ବା ଛୋଟ ଯେଉଁ ବ୍ୟବସାୟୀମାନେ ସେମାନେ ଗୋଟେ ଋଣ ନେଲେ ସେମାନେ ଗୋଟେ ଦୋକାନଟିଏ କରିପାରିବେ, ତାଙ୍କର ଗୋଟେ ବ୍ୟବସାୟ ଚଳାଇ ପାରିବେ। ଯଦି ଆମର ସେଇ ଜାତୀୟତା ଭାବ ଥାଆନ୍ତା, ଦେଶକୁ ଆମେ ଯଦି ଭଲ ପାଉଥାନ୍ତେ, ତାହେଲେ କେହି ଏହାକୁ ଠକନ୍ତିନି, ନେଇକିରି କେହି ମଦ ପିଅନ୍ତିନି, ନେଇକି ନିଶ୍ଚୟ ବ୍ୟବସାୟ କରନ୍ତେ। ଏବଂ ଆପଣ ଦେଖିବେ ଏଇ ଯେଉଁ ପ୍ରବୃତ୍ତି ଏଇଟା ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରକାର, ଆପଣ ଏଇ ଜିନିଷଟା ଯେଉଁ ମୁଦ୍ରା ଆପଣ ଯଦି ଗୋଟେ ସର୍ଭେ କରାଯାଆନ୍ତା ଦେଖା ଯାଇଥାଏ ଯେ ଯେଉଁମାନେ ମହାରାଷ୍ଟ୍ରରେ କି ଗୁଜୁରାଟରେ ଏଇ ମୁଦ୍ରା ଋଣ ନେଇଛନ୍ତି ସେମାନେ ନିଶ୍ଚିତ ଭାବରେ ତାକୁ ପ୍ରଫିଟେବୁଲି ଲାଭଜନକ ବ୍ୟବସାୟରେ ଖଟେଇଛନ୍ତି ଏବଂ ସେମାନେ ଋଣ ସୁଝି ଦେବା ଭଳିଆ ଅବସ୍ଥାରେ ଅଛନ୍ତି। କିନ୍ତୁ ଆମର ଓଡ଼ିଶା, ୱେଷ୍ଟ ବେଙ୍ଗଲ ଏସବୁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁମାନେ ନେଇଥିବେ ତାର ଅଧିକାଂଶ ତାକୁ ବ୍ୟବସାୟରେ ଖର୍ଚ୍ଚ କରୁନଥିବେ। ତେଣୁ ସରକାରଙ୍କର ଯେଉଁ ସ୍କିମ୍, ସେ ସ୍କିମ୍ଟା ସବୁବେଳେ ଭଲ, କେଉଁ ସ୍କିମ୍ଟା ଖରାପ ନୁହେଁ, କିନ୍ତୁ ତାଙ୍କୁ ଲୋକମାନେ କେମିତି ଗ୍ରହଣ କରୁଛନ୍ତି, ଯେଉଁ ଲୋକମାନେ ଯଦି ଗୋଟେ ଲୋକର ବଢ଼ିବା ପାଇଁ ଇଚ୍ଛା ନାହିଁ, ନିଜେ ରୋଜଗାର କରିବା ପାଇଁ ତା'ର ପ୍ରବୃତ୍ତି ନାହିଁ, ତାହେଲେ ତାକୁ ଆପଣ ଯେତେ ଟଙ୍କା ଦେଲେ ବି ସେ କରିପାରିବନି। ତେଣୁ ମୁଦ୍ରା ଋଣର ଅବସ୍ଥା ସେୟା ହେଇଛି ବହୁତ କ୍ଷେତ୍ରରେ, ଏଠାରେ NPA ବଢ଼େଇବାରେ ବରଂ ସାହାଯ୍ୟ କରିବ, କିନ୍ତୁ ତା ଉଦ୍ଦେଶ୍ୟ ସେୟା ନଥିଲା। ସାର୍ ଆପଣଙ୍କ ପାଖକୁ ଆସିବି ଯେ ଅବିକା ଭାରତ ଯେହେତୁ ଗୋଟେ କୃଷି ପ୍ରଧାନ ଦେଶ, ତ କୃଷିର ଉନ୍ନତି ପାଇଁ ଆଉ କୃଷକମାନଙ୍କର ଉନ୍ନତି ପାଇଁ ଏଥିରେ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ଯାହାଫଳରେ ଏଥିରେ ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ପଦକ୍ଷେପ ହେଉଛି ଆମେ ବର୍ତ୍ତମାନ ଡାଇଭର୍ସିଫିକେସନ୍ ଯେଉଁଟା କହୁଛନ୍ତି, ସେ ବର୍ତ୍ତମାନ ଦେଖନ୍ତୁ 275 କେତେ ହେଉଛି ଆମର ସିରିଏଲ୍ ଫୁଡ୍ ପ୍ରଡକ୍ସନ୍ ଆଜ୍ଞା, ବୁଝୁଛନ୍ତି ତ? ବର୍ତ୍ତମାନ ହର୍ଟିକଲଚର ସ୍ଲାଇଟ୍ ଇନ୍ସେଣ୍ଟିଭ୍ ଦେବା ଫଳରେ ଅଳ୍ପ ଅଳ୍ପ କିଛି ଦିନ 4-5 ବର୍ଷ ଭିତରେ ସେ ଦେଖାଯାଉ 305 କେତେ ମିଲିୟନ୍ ଟନ୍ ହେଲାଣି। ସୋ ଅଲସୋ ଇନ୍ ଭେଜିଟେବୁଲ ଫ୍ରୁଟ୍ସ ଆପଣ ଦେଖିଲେ ଅନୁପାତ କ୍ୟାସ୍ କ୍ରପ୍ ହେଲା, ଏନିମାଲ୍ ହଜବେଣ୍ଡ୍ରି ହେଲା, ମେରାଇନ୍ ସେକ୍ଟର ହେଲା, ଏଇସବୁ ଜିନିଷ ଯେଉଁଠାରୁ କି ଆପଣ ଲାଭ କ୍ରପ୍, ଆପଣ ସୁଗାରକେନ୍ ହେଲା, ଅଦା ହେଲା, ଟର୍ମେରିକ୍ ହେଲା, ଏ ଇତ୍ୟାଦି ଇତ୍ୟାଦି କ୍ୟାସୁନଟ୍ ହେଲା, ଯେଉଁଥିରେ କି ଆପଣଙ୍କ ଭଲ ପ୍ରସେସିଂ ହୋଇପାରିବ, ଦୁଇଶହ ପଇସା ଆମେ ରୋଜଗାର କରିପାରିବା, ଚିନି ବିକ୍ରି କରିପାରିବା, ଇତ୍ୟାଦି ଇତ୍ୟାଦି ଯେଉଁ ପ୍ରଡ଼କ୍ଟ ଏଇଆଡ଼େ ଆମେ ମାର୍ଜିନ ଆମକୁ ସିଫ୍ଟିଂ କରିବାକୁ ପଡ଼ିବ। ଡାଇଭର୍ସିଫିକେସନ୍ ନକଲେ ସେ ପୁରୁଣା ଧାନ ଚାଉଳ ଭିତରେ ରହି ସେ ବର୍ତ୍ତମାନ ପ୍ରତିଦିନ ଚାଷୀ ଯେଉଁ ମଣ୍ଡିରେ ପଡ଼ିଛନ୍ତି ତାଙ୍କ ନାଁ ଆସୁନି, କେତେ ଫୋନ୍ ଆସୁଛି, ନାନାଦି ପ୍ରକାର ଅବ୍ୟବସ୍ଥା ସବୁ, ଏଗୁଡ଼ା ବନ୍ଦ କରନ୍ତୁ। ଡିପାର୍ଟମେଣ୍ଟ ସବୁ କୃଷି ବିଭାଗ, ହର୍ଟିକଲଚର ବିଭାଗ ଏମାନେ ସବୁ କାମ କରନ୍ତୁ, ନୂଆ ନୂଆ ଫସଲ, ନୂଆ ନୂଆ ଓଡ଼ିଶାରେ ଜଙ୍ଗଲ ଥିଲା, ଓଡ଼ିଶା ହର୍ଟିକଲଚର ଥିଲା, କ୍ୟାସ୍ ଏସବୁ କରିବା କଥା ନା, ଏଇଟା କେହି ତ କରୁନାହାନ୍ତି। ଆଉ କ'ଣ, ଆଗେ ତ ଆମେ ପିଆଜ ଆଳୁ ସବୁ ଗାଁରେ ହେଉଥିଲା, ସବୁ ଗାଁରେ ହେଉଥିଲା, ଏବେ ସବୁ ବନ୍ଦ ବନ୍ଦ ହଉନି କିଛି। ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବେ, ଆପଣ ତ ଜଣେ ପ୍ରଫେସର କିଟ୍ରେ ଅଛନ୍ତି, ଅବିକା ମତ ମିଳୁଛି ଯେ ଶିକ୍ଷା ବୃତ୍ତି ଉପରେ ବଜେଟ୍ରେ ପ୍ରାଧାନ୍ୟ ଦେବା ଦରକାର ବୋଲି ଛାତ୍ରଛାତ୍ରୀମାନେ ବି କହୁଛନ୍ତି, ଅଭିଭାବକମାନେ ବି କହୁଛନ୍ତି, ତ ଏ ବିଷୟରେ ଆପଣ କ'ଣ କହିବେ? ନିହାତି ନିହାତି ଉଚିତ, ଏଜୁକେସନ୍ ଯେଉଁଟା ଆମେ କହୁଛେ ଗୋଟେ ବିଶେଷ ସ୍ତମ୍ଭ ଆଜ୍ଞା, ସୋ ଏଜୁକେସନ୍କୁ ଇନକ୍ରିଜ୍ କରିବା ମାନେ ତା'ର କ୍ୱାଲିଟି ବଢ଼ାଇବା ପାଇଁ ଆମକୁ ଯେମିତି ଇଣ୍ଟରନ୍ୟାସନାଲ ଗୋଟେ ଷ୍ଟୁଡ଼େଣ୍ଟ ଷ୍ଟଡି କରିବ କିମ୍ବା ବାହାରୁ ଆମ ଦେଶକୁ କିଟ୍ରେ ବି ଆମ ୟୁନିଭର୍ସିଟିରେ ପ୍ରାୟ ମୋର ଦେନ୍ 15 କଣ୍ଟ୍ରିଜ୍ ଅଲ୍ ୱାଇଡ୍ ପିଲାମାନେ ଆସୁଛନ୍ତି ଶିକ୍ଷା ଗ୍ରହଣ କରିବାକୁ। ସୋ ତାହାଦ୍ୱାରା କ'ଣ ହେବ ନା, ଦେ ଆର୍ ଇମ୍ପାକ୍ଟ କଣ୍ଟ୍ରିବ୍ୟୁଟିଂ ଟୁ ଦ GDP ଅଫ୍ ଆର୍ ଇକୋନୋମି। ଆଲଙ୍ଗ୍ ୱିଥ୍ ଦ୍ୟାଟ୍ କ'ଣ କହିବି ନା, ହାୟର୍ ଏଜୁକେସନ୍, ପ୍ରଫେସନାଲ୍ ଏଜୁକେସନ୍, ତା ପାଇଁକା ସରକାର ସ୍କଲାରସିପ୍ ଲେବଲ୍ ପ୍ରୋଭାଇଡ଼୍ କରିବା କଥା, ଯେଉଁଦ୍ୱାରା କି ଆମର ଯେତେକ ଯୁବପିଢ଼ି ଅଛନ୍ତି ସେ ତା'ର ଆଡ଼ଭାଣ୍ଟେଜ୍ଟା ନେଇପାରନ୍ତେ। ସାର୍ ଆପଣଙ୍କ ପାଖରେ ଅବ୍ୟ ଯଦି ଏଇଟା କଲା ଶିକ୍ଷା କଥା, ଯଦି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆସିବା,
ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ସଂକ୍ଷେପରେ ମୋତେ କହିବେ ଯେ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ଆମକୁ ଦେଉଛି 60%, ରାଜ୍ୟ ଦେଉଛି 40%, କିନ୍ତୁ ଆମର ମେଡ଼ିକାଲ କଲେଜ ତିଆରି ହେଉଛି କି ଅଲଗା ଯେକୌଣସି କଲେଜ ଧର ତିଆରି ହେଉଛି ସ୍ୱାସ୍ଥ୍ୟ ଇଏକୁ ନେଇକି, କିନ୍ତୁ ସେଠି ଟିଚିଂ ଷ୍ଟାଫ୍ ଆମ ରାଜ୍ୟ ସରକାର ଯୋଗାଇ ପାରୁନାହାନ୍ତି, ତ ଏଇ ଯେଉଁ ଅଭାବଟା କେମିତି ପୂରଣ ହୋଇପାରିବ, ବଜେଟ୍ ଏଥିପାଇଁ କ'ଣ କରାଗଲେ ଏଇଟା ଆହୁରି ଭଲ ଭାବରେ ଏଇଟା ଫୁଲଫିଲ୍ ହୋଇପାରିବ ବୋଲି ଆପଣ ଭାବୁଛନ୍ତି? ମାନେ ଏଇଟା ଆମ ରାଜ୍ୟ ପଚାରୁଛନ୍ତି? ନାଇଁ, ଆମ ରାଜ୍ୟରେ ଆକ୍ଚୁଆଲି ଆପଣ ଯାହା କହିଲେ, ବହୁ ସମୟରେ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଆର୍ଥିକ ସାହାଯ୍ୟ ଦେଇଥାନ୍ତି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ, ଭିତ୍ତିଭୂମି ତିଆରି କରିବା ପାଇଁ। ଆପଣ ଗୋଟେ ମେଡ଼ିକାଲ କଲେଜ କରିବେ, କେନ୍ଦ୍ର ସରକାର ପଇସା ଦେଲେ, ସେ ପଇସାଟା କେବଳ ଖର୍ଚ୍ଚ ହେଇପାରିବ କୋଠା ତିଆରିରେ, କିନ୍ତୁ ସବୁଦିନ ଆଉ ତା ଦେହରେ ଆପଣ ଯଦି ଭାବିବେ କେନ୍ଦ୍ର ସରକାର ଲୋକ ବି ରଖିବେ ପାଠ ପଢ଼ାଇବା ପାଇଁ, ତାଙ୍କ ଦରମା ଦେବେ, ତାମାନେ ଏଇଟା ତ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ହେଇଗଲା, ଏଇଟା ତା ଦେହରେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ରହିଲାନି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣ ଯାହା କହୁଛନ୍ତି, ସେ କେନ୍ଦ୍ର ସରକାର ବିଭିନ୍ନ ଭିତ୍ତିଭୂମିର ବିକାଶ ପାଇଁ ଯେତେ ଯାହା ଟଙ୍କା ଦେଲେ ବି ଅନେକ ସମୟରେ ଦେଖାହେଉଛି, ହେଲ୍ଥ ହଉ ବା ଡାକ୍ତରଖାନା ହଉ ହସ୍ପିଟାଲ ଯାହା ବି ହଉ ମାନେ ସ୍କୁଲ କଲେ ଯାହା ବି ହଉ ଦେଖାହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେତିକି ଟଙ୍କା ଦେଇପାରୁନି ନିଯୁକ୍ତି ମାନେ ଶିକ୍ଷକ ହଉ କି ଡାକ୍ତର ହଉ ଏମାନଙ୍କୁ ରଖିବାରେ। ତାର କାରଣ ହଉଛି ଗଭର୍ଣ୍ଣମେଣ୍ଟ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ଏତେ ପଇସା ନାହିଁ, ଏବଂ ଆମେ ହେଉଛୁ ଗୋଟେ କନଜ୍ୟୁମିଂ ଷ୍ଟେଟ୍, ପ୍ରୋଡ୍ୟୁସିଂ ଷ୍ଟେଟ୍ ନୁହଁ, ଆମର କିଛି ତିଆରି କରୁନୁ, ଆମେ ଆମେ ସବୁ ଅନ୍ୟମାନେ ତିଆରି କରୁନୁ, ଆମେ କିଣିକିରି ଖାଉ, ଆମେ ଗୋଟେ କିଣିକିଆ ଲୋକ, ରାଜ୍ୟ କନଜ୍ୟୁମିଂ ଷ୍ଟେଟ୍ ଆମକୁ ସେଇଥିପାଇଁ କୁହାଯାଏ, ଓଡ଼ିଶାକୁ ପ୍ରୋଡ୍ୟୁସିଂ ଷ୍ଟେଟ୍ କୁହାଯାଏନି, ତାମିଲନାଡ଼ୁକୁ ଆପଣ ପ୍ରୋଡ୍ୟୁସିଂ ଷ୍ଟେଟ୍ କହିବେ, ଗୁଜୁରାଟକୁ ପ୍ରୋଡ୍ୟୁସିଂ ଷ୍ଟେଟ୍ କହିବେ, ମହାରାଷ୍ଟ୍ରକୁ ପ୍ରୋଡ୍ୟୁସିଂ ଷ୍ଟେଟ୍ କହିବେ, ଆମେ କନଜ୍ୟୁମିଂ ଷ୍ଟେଟ୍। ତେଣୁ ଆମ ସରକାରଙ୍କ ପାଖରେ ଖାଲି ମାନେ ମୁଣ୍ଡାମୁଣ୍ଡି ଚଳିଲା ଭଳିଆ ଅଳ୍ପ କିଛି ତା ଦେହରେ ଯଦି ବାହାରି ପାରିଲା ପଇସା ଅଧିକା କିଛି ହେଲା, ତେଣୁ ସେଇ ଜାଗାରେ ଆପଣ ଦେଖିବେ ବିଭିନ୍ନ ସେକ୍ଟରରେ ଯେତେବେଳେ ସରକାର ପଇସା ଖର୍ଚ୍ଚ କରିକିରି ଆପଏଣ୍ଟମେଣ୍ଟ କରିବାର ଅଛି, ଡାକ୍ତର ହୁଅନ୍ତୁ ବା ଅନ୍ୟାନ୍ୟ ଷ୍ଟାଫ୍ ହସ୍ପିଟାଲ ହୁଅନ୍ତୁ, ସରକାର ଯେଉଁ ପାଞ୍ଚଟା ଦରକାର ଥିବ ସେ ଗୋଟିଏ କରିକି ରହିଯାଇଥିବେ, ଦୁଇଟା କରି ରହିଯାଇଥିବେ, ଡେରି କରୁଥିବେ, ତାର କାରଣଟା ହେଉଛି ସେଇଟା, ଟଙ୍କା ତ ନାହିଁ ଆଉ, ଟଙ୍କା ଟଙ୍କା ଥିଲେ ତ କରିବାର କିଛି ଅସୁବିଧା ନାହିଁ। ତେଣୁ ଅନେକ ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖିବେ ତାର ପ୍ରପର ୟୁଟିଲାଇଜେସନ ହେଇପାରେନି, ଆଇଦର ଇନଫ୍ରାଷ୍ଟ୍ରକ୍ଚରଟା ହେଇପାରେନି ତିଆରି, ବା ହେଇଥିଲେ ମଧ୍ୟ ଅଚଳ ହେଇକିରି ସେମିତି ଥାଏ ଅଚଳ ଅବସ୍ଥାରେ। ସାର୍, ଆପଣଙ୍କ ପାଖକୁ ଆସିବ ଯେ ଏବେ ଆର୍ଥିକ ସଂସ୍କାର ପାଇଁ କ'ଣ କ'ଣ ପଦକ୍ଷେପ ନେବା ଦରକାର ବୋଲି ଆପଣ ଭାବୁଛନ୍ତି? ଆର୍ଥିକ ସଂସ୍କାର ତ ଯେତେବେଳେ ଆରମ୍ଭ ହେଇଥିଲା 90 ମସିହାରେ ସେ ଅଧାରୁ ବନ୍ଦ ହେଇଯାଇଥିଲା, ପୁଣି ମୋଦି ସରକାର ଆସିଲା ପରେ ଯେଉଁଟା କୁହାଯାଉଛି ସେକେଣ୍ଡ ଜେନେରେସନ୍ ଇକୋନୋମିକ୍ ରିଫର୍ମ, ସେଇଟା ସବୁ ଆରମ୍ଭ ହେଇଛି। ବର୍ତ୍ତମାନ ଯେତିକି ହେଲା ଆପଣଙ୍କର ଗୋଟେ GST ଆସିଲା, ତାପରେ ଯେଉଁ ସବସିଡ଼ି ଗୁଡ଼ାକ ଦିଆହେଉଥିଲା ଟଙ୍କା ଆକାରରେ ସେଇଟା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଲା, କେତେ ଗୁଡ଼ାଏ ଜିନିଷ ହେଲା ଯେ ଆପଣ କ୍ୟାସ୍ ଟ୍ରାନ୍ଜାକ୍ସନ୍ କରିପାରିବେନି କେତେ ଟଙ୍କାଠୁ ଅଧିକା ହେଲେ, ଏସବୁ ବହୁତ ଗୁଡ଼ାଏ ସଂସ୍କାର ହେଇଛି, ଆହୁରି ଗୋଟିଏ ଅଧିକ ସଂସ୍କାର ବି ଦରକାର ରହୁଛି। ଗୋଟେ ବଡ଼ ସଂସ୍କାର ମାନେ ଯେଉଁଟାକି ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଏଇ ଯେଉଁ ହଜାର ପ୍ରକାର ସବସିଡ଼ି ତାଙ୍କୁ ଦେବା ତ ପ୍ରୋବ୍ଲେମ୍ ହେଉଛି, ମାନେ ପ୍ରକୃତ ବେନିଫିସିଆରିକୁ ସିଲେକ୍ଟ କରିହେଉନି, ସେଥିପାଇଁ ଖର୍ଚ୍ଚ ବି ସରକାର ବହୁତ କରୁଛନ୍ତି, କିନ୍ତୁ ତା ବଦଳରେ ଗୋଟେ କନସେପ୍ଟ ହେଉଛି ଯେ ମିନିମମ୍ ବେସିକ୍ ଇନକମ୍ ଯେଉଁମାନେ ହେଉଛନ୍ତି ଗରିବ ଲୋକ BPL ତଳେ ଅଛନ୍ତି ତାଙ୍କୁ କିଛି ଟଙ୍କା ଦେଇ ଦିଆଯାଉ, କୌଣସି ପ୍ରକାର ସବସିଡ଼ି ନାହିଁ, ସବୁ ଆବଲିଷ୍ଟ ଗୋଟେ 6,000 ଟଙ୍କା କି 12,000 ଟଙ୍କା କି 15,000 ଗୋଟେ ତାଙ୍କୁ କରି ଦିଆଯାଉ। ଏଇଟା ହେଲେ ଆମେ ଗୋଟେ ଚାଉଳ ଦେଉଛେ, ଚାଉଳର କିଛି ଇମ୍ପାକ୍ଟ ଇକୋନୋମି ଉପରେ ପଡ଼ୁନି, ତାକୁ ଯଦି ଟଙ୍କାଟା ଦେବ ସେ ଯଦି ଚାଉଳ କିଣିବେ ସେ ଟଙ୍କାଟା ରୋଲ୍ କରିବ ବଜାରରେ ବିଭିନ୍ନ ଲୋକଙ୍କ ପାଖକୁ ଯିବ, ତେଣୁ ଯଦି ଏଇଭଳିଆ ସଂସ୍କାରଟା କରାଯାଇପାରନ୍ତା ମୁଁ ଭାବୁଛି ସରକାରଙ୍କର ବହୁତ ଲୋକମାନଙ୍କର ବି ବହୁତ ଲାଭ ହୁଅନ୍ତା, ବହୁତ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍ ଯେଉଁ ପ୍ରଶାସନିକ ଖର୍ଚ୍ଚ ବହୁତ କମିଯାଆନ୍ତା। ଧନ୍ୟବାଦ ସାର୍, ଆପଣମାନେ ଆସିଲେ, ଆମର ବଜେଟ୍ ଉପରେ ଥିବା ଲୋକଙ୍କର ଆଶା ସ୍ୱପ୍ନ ଆଉ ସମ୍ଭାବନାକୁ ଦିଗ୍ଦର୍ଶନ ଦେଲେ, ସେଥିପାଇଁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ। ତାହେଲେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, ଆଜିର ପରିକ୍ରମାରୁ ଏଇଠି ବିଦାୟ ଦିଅନ୍ତୁ, ନମସ୍କାର।